ମାନେ ଭଦ୍ରକ ସହରର ରାମନବମୀ ଫଙ୍କସନ୍ ନିଆରା ଅନ୍ୟତମ ପରିବେଶ ଟିକେ ହଁ ହଁ ତା ପରିବେଶ ତାର ଭଲ ପାଇବା ସେଇଟା ସମସ୍ତେ ଭାଇ ଭାଇ। ଏ ବର୍ଷ ଅନେକ ଡିଜେ ସେଲ୍ ହେଇଛି ଏବଂ ଆପଣଙ୍କୁ ଲାଗିନି ଯେ ଜେବି ପ୍ରଫେସନାଲକୁ ବିକି ଦେଇ ବା ପୁରୁଣା ସେଟଅପ୍ ବିକି ଦେଇ ଗୋଟେ ନୂଆ ସେଟଅପ୍ ଆପଣ କରିବା ପାଇଁ ଏ ବର୍ଷ ଆମେ ଅନେକ ଡିଜେ ଦେଖିଛୁ ଯେ ଜେବିର କପି କରିଛନ୍ତି ବା ଆପଣ ଯଦି କହିବା ଇମିଟେଡ୍ ହେଇଛନ୍ତି ତ ସେମାନଙ୍କୁ କ'ଣ କହିବେ ବା ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ଦରକାର କି? ତ ଆପଣଙ୍କର ଭାଇ ଗୋଟେ ଜେବି ପ୍ରଫେସନାଲ ହୁକ୍ ଲାଇନ୍ ଅଛି ଯେ ଜେବି ମାରିଲେ ଲାଇଟ୍ ସବୁ ହେଇଯିବେ ସାଇଟ୍। ତ ଯେଉଁ ହୁକ୍ ଲାଇନ୍ଟା କ୍ୟା ମନକୁ ଆସିଥିଲା କା ଭାବନକୁ ଆସିଥିଲା? ଆମେ ଲେଖିବୁନି ଯେ ଜେବି ମାରିବ ଲାଇଟ୍ ଲୋକ ଏଇଟା ଗୋଟେ ବାଜେ ଏଇଟା ଭଲ କଥା ନୁହଁ ଏଇ କଥାଟା ଲୋକଙ୍କୁ ଖରାପ ଇଣ୍ଟରେଷ୍ଟ। ଭାଇ ଜେବି ପ୍ରଫେସନାଲ କହିଲେ ମେନଲି ଲାଇଟ୍କୁ ବୁଝାଏ ଯେମିତି ଆମେ ସାରା ଓଡ଼ିଶା ଜାଣିଛେ ଯେ ଲାଇଟ୍ ହ୍ୟାକର। ତ ଆପଣଙ୍କୁ ଲାଗୁନି ଯେ ସାଉଣ୍ଡ ପ୍ରତି ଆଉ ଟିକେ କାମ କରିବା ଦରକାର ବା ଫୋକସ୍ କରିବା ଦରକାର ବା ବେସ୍ ପାଇଁ ଟିକେ ଫୋକସ୍ କରିବା ଦରକାର ବା ଇମ୍ପ୍ରୁଭମେଣ୍ଟ ଦରକାର? ନାଇଁ ନାଇଁ ଆମେ ଲାଇଟ୍ ଉପରେ ଖାଲି ଫୋକସ୍ କରୁ। ଆଜ୍ଞା ମୁଁ ଲାଇଟ୍ ଉପରେ ଯେତିକି ଫୋକସ୍ କରେ ଆଜ୍ଞା ତାଠୁ ବେଶୀ ସାଉଣ୍ଡ ଉପରେ ଧ୍ୟାନ ଦିଏ। ବାହାରୁ ଆପଣ ଓଡ଼ିଶା ବାହାରୁ କିଛି କଲ୍ ଆସେ କି ଯେ ଆପଣ ଆମ ଟିକେ ଆସୁଥିବେ ପ୍ରୋଗ୍ରାମ ପାଇଁ ଆସନ୍ତୁ ଯେ ଦେଖିବା? ମୁଁ କହିଲି ନା ମୁଁ ଭାଇ ଡରିଗଲି ଏତେ ବାଟ ମୁଁ ଗୋଟେ ଯାଇପାରିବି ଯାଇକି ପ୍ରୋଗ୍ରାମ କରିପାରିବି। ଆଜ୍ଞା ମୁଁ କହିଲି ନା ମେନ୍ ଜିନିଷ ଭାଷା ଏକ ତ ପ୍ରୋବ୍ଲେମ୍। ହଁ ଅନେକ ଡିଜର ଆମେ ଦେଖିଛୁ ଯେ ଦୁଇଟା ସେଟଅପ୍ କରୁଛନ୍ତି ତ ଜେବିର ବି ଅନେକ ନାଁ ଅଛି ଏବଂ ଓଡ଼ିଶାର ଲୋକମାନଙ୍କୁ ଅନେକ ଭଲ ପାଇବା ପାଉଛି। ତ ଆପଣଙ୍କୁ ଲାଗୁନି ଯେ ଆଉ ଗୋଟେ ସେଟଅପ୍ କରିବା ଦରକାର ଏବଂ ଯେଉଁ କଲ୍ ଫେରିଯାଉଛି ତ ସେମାନଙ୍କ ପାଇଁ ଗୋଟେ ଭାବିବା ଦରକାର ଆପଣ ଯଦି ଭାବୁଛନ୍ତି? ଏ ଭାଇ ଏ ବିଷୟରେ ମୋତେ ଏଇ ଦୁଇଟା ସେଟଅପ୍ କଥା ଆଜ୍ଞା ମୁଁ କେବେ ଭାବିନି। ନମସ୍କାର। ଆଜି ଆମେ ଯେଉଁ ଡିଜେ ଓନରଙ୍କ ପାଖକୁ ଆସିଛୁ କେବଳ ଆପଣ ଆଜି ଇଣ୍ଟରଭ୍ୟୁ ଦେଖିବେନି ଅନେକ କଥା ଜାଣିବେ ବ୍ୟବସାୟକୁ ନେଇ ବା ବିଜନେସ୍କୁ ନେଇ ଆପଣଙ୍କ ପାଖରେ ଅନେକ କଥା ପହଞ୍ଚିବାକୁ ଚେଷ୍ଟା କରିବୁ ଏବଂ ଜଣେ ୟୁଥ୍ ଆସିବା ଦରକାର କି ନାହିଁ ଏ ଡିଜେ ଲାଇନ୍କୁ ତ ତା କଥା ସେ କଥା ବି ଆମେ ପଚାରିବା ଯେଉଁ ଓନର ଆମ ସହିତ ଅଛନ୍ତି। ତ ଅଧିକ କିଛି ନ କହି ଜେବି ଡିଜେର ଓନର ସାରା ଓଡ଼ିଶାକୁ ଚହଳ ସୃଷ୍ଟି କରିଥିବା ସେଇ ବାଲି ଭାଇଙ୍କ ପାଖକୁ ଆଜି ଆମେ ଆସିଛୁ ଏବଂ ଭାଇ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ନମସ୍କାର। ଭାଇ କେମିତି ଅଛନ୍ତି? ଭଲ ଅଛି। ତ ଭାଇ ଜେବି ଡିଜେ ଦିନେ ଟ୍ରେକରୁ ଆରମ୍ଭ ହୋଇଥିଲା ଏବଂ ଆଜି ଆଇଚରକୁ ଆସି ପହଞ୍ଚିଲାଣି। ତ ସଫଳତା କେମିତି ଦେଖନ୍ତି ଏବଂ କେବେ ଭାବନ୍ତି କି ଯେ ଏବଂ କେଉଁ ଏମିତି ଡିଜେ ଲଭର ନାହିଁ ଯେ ଜେବି ଡିଜେର ନାଁ ଜାଣି ନାହିଁ ବା ଜେବି ଡିଜେକୁ ଭଲ ପାଏ ନାହିଁ? ତ ଏକଥା କେବେ ଭାବନ୍ତି କି ଯେ କେଉଁଠୁ ଥିଲୁ ଏବଂ କେଉଁଠି ଆସି ପହଞ୍ଚିଲୁଣି? ଦେଖ ଡିଜେ ବୋଲି ନୁହଁ ଯେକୌଣସି କାର୍ଯ୍ୟ ଆଜ୍ଞା ମାନେ ଯେକୌଣସି କାମଟା ତମେ ଆଜ୍ଞା ଯେକୌଣସି କାମ ତମେ ଯଦି ମନ ଲଗେଇ ଆଜ୍ଞା ନିଷ୍ଠାର ସହିତ କରିବ ନିଶ୍ଚିତ ତମକୁ ତାର ଫଳ ମିଳିବ। ଆଜ୍ଞା ସେ ଯେକୌଣସି ବି କାମ ହଉ ପାଠ ପଢ଼ାର ହଉ କି ବିଜନେସ୍ ହଉ ଆଜ୍ଞା ମାନେ ତମେ ଏମ୍ ରଖିବ ଯେ ମୁଁ ଏଇ ଜିନିଷଟା କରିବି ଆଜ୍ଞା ଆଉ ଟାର୍ଗେଟ୍ ରଖିବ ଯେ ମୁଁ ଏଇ ଜିନିଷଟା ହେବି ଆଜ୍ଞା ନିଶ୍ଚିନ୍ତ ହେବ। ଏଥିରେ ମାନେ କିଛି ଦ୍ୱନ୍ଦ୍ୱ ନାହିଁ ନା ଏଇ ଜିନିଷଟା ମୁଁ ନିଜେ ଭୁକ୍ତଭୋଗୀ ନିଜେ ଭୋଗିଛି ନିଜେ ବି ଅନୁଭବ କରିଛି। ଫାଷ୍ଟ ଟ୍ରେକର କରିଥିଲି ଫାଷ୍ଟ ଟ୍ରେକର ନୁହଁ ତ ମୁଁ ଟାଟା ଏସିରୁ କରିଛି। ଟାଟା ଏସିରୁ ଆରମ୍ଭ କରିଥିଲି। ଏଇ ବିଷୟର ଯେଉଁ ଡିଟେଲ୍ସ ମାନେ ଆମର ଯେଉଁ ଫାଷ୍ଟ ମୁଁ ଇଣ୍ଟରଭ୍ୟୁ ଦେଇଥିଲି ସେଥିରେ ପୁରା ଡିଟେଲ୍ସ କହିଥିଲି। ସେତେବେଳେ ଯେତେବେଳେ ଆମେ ସେତେବେଳେ ବିଜନେସ୍ ଟାଇମ୍ରେ ଆମେ ଲାଭ ଖୋଜୁନି ଆମେ ଭଲ ପରଫର୍ମାନ୍ସ କରିବୁ କେମିତି ଲୋକଙ୍କ ପାଖକୁ ଆଉ ଲୋକଙ୍କ ପାଖରେ କେମିତି ପହଞ୍ଚିବୁ। ଆମେ ବି ସେତେବେଳେ ଆଜ୍ଞା ମାନେ ଶିଖୁ ତାମାନେ ଏହା ନୁହଁ ଯେ ଆମେ ଧ୍ୟାନ ଦେବୁ ଯେ ଆମେ ଏଇଭଳିଆ ହେବୁ। ଆଜ୍ଞା ଯେ ମନେକର ଯେକୌଣସି ଆମର ଗୋଟେ ଭଲ ଜିନିଷ ଦେଖେ ଆଉ ମୁଁ କେମିତି ୟା ଭଳିଆ ହେବି ଆଉ ଏମିତି କେମିତି କରିବି। ଆମେ ବି ଧର ଯେଉଁ ନାଚ ଫାଚ ଦେଖୁ କି ଯେଉଁ ବଡ଼ ବଡ଼ ଯାଉ ସର୍କସ୍ ଫର୍କସ୍ ଦେଖୁ କି ଯେକୌଣସି ଜିନିଷ ଯାଉ ସେତେବେଳେ ସାର୍ପି ଜିନିଷଟା ବହୁତ କମ୍ ଗୋଟେ ଯୋଡ଼ିବା ପାଇଁ ଆମ ଗାଡ଼ିରେ ବି ଆମେ ଦୁଇଟା ଲଗେଇଲେ ହୁଅନ୍ତାନି। ମୁଁ ବି ଜାଣିଛି ମୁଁ 80,000 ଟଙ୍କା ଦେଇନି ଗୋଟେ ସାର୍ପି ପେଟି କିଣିକି ଆଣିକିନି ମୁଁ କମ୍ ସେ କମ୍ 2 ବର୍ଷ ବୋଧେ ଲଗେଇଛି ପିକଅପ୍ଟାରେ ଗୋଟେ ବର୍ଷ ଯୋଡ଼ିଆ ସାର୍ପି ଆରମ୍ଭ ମାନେ ପିକଅପ୍ ଯେତେବେଳେ ସାର୍ପି ମାର୍କେଟ ଜମାନା ଆସିଲା ହଁ ଯୋଡ଼ିଆ ସାର୍ପି ମୁଁ କିଣିକି ଦୁଇଟା ସାର୍ପି ସେତେବେଳେ ଦୁଇଟା ସାର୍ପି 80,000 ଟଙ୍କା କିଣାଯାଇଛି। କିନ୍ତୁ ପର୍ଯ୍ୟାୟକ୍ରମେ ଧ୍ୟାନ ଦେବା ଦରକାର ଯେ ମୁଁ ଏଇଟା କରିବି ତାହେଲେ ନିଶ୍ଚିନ୍ତ ସକ୍ସେସ୍ ହେବ। ଏମିତି କିଛି ନୁହେଁ ଯେ ହଁ କରୁଛି ତ ହେଉଛି ଚାଲିଛି ପରିଶ୍ରମ କରିବାକୁ ପଡ଼ିବ ପରିଶ୍ରମ ନ କଲେ ହେବନି। ତ ଭାଇ ଆମେ ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଇଲୁ ଯେ ଆପଣ ଷ୍ଟାନ୍ର ଟର୍ନାଡୋ 900 ଆଣୁଛନ୍ତି ସାର୍ପି। ତ ଆପଣ ଏତେ ଷ୍ଟାଣ୍ଡକୁ କାହିଁ ପ୍ରିଫର ଦିଅନ୍ତି ବା ପ୍ରାୟୋରିଟି ଦିଅନ୍ତି ଆମେ ଯଦି ଦେଖିବା? ନାଇଁ ଆକ୍ଚୁଆଲି ଖାଲି ଷ୍ଟାଣ୍ଡ ବୋଲି ନୁହେଁ ମୁଁ ଯେକୌଣସି ଜିନିଷ ୟୁଜ୍ କରେ ବ୍ୟବହାର କରେ ମୋତେ ଯେଉଁଟା ଠିକ୍ ଠାକ୍ ଲାଗେ। ଯଦି ମୁଁ ଗାଡ଼ି ଆ ପୂର୍ବରୁ ଆଇଚର ରଖିଥିଲି ମୁଁ ଦେଖିଲି ମୁଁ ଦେଖନ୍ତୁ ତାମାନେ ମୁଁ କହୁନି ଯେ ଆଇଚର ଗାଡ଼ି ଭଲ
କି ଅଲଗା କମ୍ପାନୀର ଗାଡ଼ି ନାଇଁ ଅଲଗା କେଉଁ କମ୍ପାନୀ ଗାଡ଼ି ଖରାପ ଏ କଥା ନୁହେଁ। ମୁଁ ବ୍ୟବହାର କରୁଛି ଆଇଚର। ମୁଁ ଆର ଗାଡ଼ି ଯେତେବେଳେ ଥିଲା ମୁଁ ପାଖାପାଖି ଲଗଭଗ 8 ବର୍ଷ ରଖିଲି। 8 ବର୍ଷ ରଖିଲା ପରେ ମୁଁ କେବେ ଗୋଟେ ଦିନ ହଇରାଣ ହେଇନି। ଆଜ୍ଞା ତ ଜଣେ ଲୋକ ଅସୁବିଧା ଟାଇମ୍ରେ ଯେ ସାଥ ଦେଇଛି ସୁବିଧା ଟାଇମ୍ରେ ତାକୁ କେମିତି ଛାଡ଼ିଦେବା। ଆଜ୍ଞା ତ ଆପଣ କହୁଛନ୍ତି କେଉଁଠି ଗୋଟେ ଲୋ ମେଣ୍ଟେନାନ୍ସ ଯଦି ହଁ ଏ କଥା। ଆଉ ଦ୍ୱିତୀୟ କଥା ହେଲା ଆମେ ଏମିତି ଯେତେବେଳେ ଯେଉଁ ଷ୍ଟାଣ୍ଡ ବ୍ୟବହାର କରୁଥିଲୁ ଆଉ ପୂର୍ବରୁ ଆମେ ଷ୍ଟାଣ୍ଡ ବ୍ୟବହାର କରୁଥିଲୁ ଆଜ୍ଞା ବହୁତ ସାର୍ପି ନେଇକି ବ୍ୟବହାର କାମ କରିଛୁ ଆଜ୍ଞା କେବେ ହଇରାଣ ହେଇନୁ। ତାପରେ ଆମେ ଏଇଥର ଯେଉଁ ଯାଇଥିଲୁ ବୁଲିବା ପାଇଁ ବି ଏକ୍ସପୋ ଆଜ୍ଞା ହଁ ନୂଆ ମାଲ ଲଞ୍ଚ ହେଇଥିଲା ଭଲ ଲାଗିଲା। କାହିଁ ଅଲଗା କ'ଣ ବହୁତ ଭଲ କମ୍ପାନୀ ବି ଥିଲେ ଏଠି। ଆଜ୍ଞା ତାମାନେ ଏହା ନୁହେଁ ଯେ ଇଏ ଭଲ ଆଉ ସବୁ ନା ବହୁତ ଭଲ କମ୍ପାନୀ ଥିଲେ। ଠିକ୍ ଠାକ୍ ଲାଗିଲା ସେଥିପାଇଁ ନେଇ ଆସିଲୁ ଆଉ କ'ଣ। ଆଜ୍ଞା ଭାଇ ଏ ବର୍ଷ ଆମେ ଅନେକ ଡିଜେ ଦେଖିଛୁ ଯେ ଜେବିର କପି କରିଛନ୍ତି ବା ଆପଣ ଯଦି କହିବା ଇମିଟେଟ୍ ହେଇଛନ୍ତି ତ ସେମାନଙ୍କୁ କ'ଣ କହିବେ ବା ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ଦରକାର କି? ନାଇଁ ସେମିତି କିଛି ଏମିତି ନୁହେଁ କପି କରୁଛନ୍ତି କ'ଣ ଦେଖ ସେଇଟା ଭୁଲ ଜିନିଷ। ଲୋକଙ୍କୁ ମୋତେ ବରଂ ଖୁସି ଲାଗୁଛି। ଆଜ୍ଞା ଖୁସି ଲାଗୁଛି ଏଥିପାଇଁ ଯେ ଯାହା ହଉ ଫାଷ୍ଟ ଯେତେବେଳେ ମୁଁ ସେଟଟା ବନେଇଲି ଆଜ୍ଞା କାଲି ବି ପହରଦିନ ବି କାଳିଆ ବାବୁ ଆସିଥିଲେ ବି ଏ କଥା ପଚାରୁଥିଲେ। ଯେତେବେଳେ ଫାଷ୍ଟଟା ବନେଇଲି ଲୋକ ବି ଭାବୁଥିଲେ ଯେ ଏଇଟା ଏତେ ବଡ଼ ସେଟଅପ୍ ହେଇଛି ଏଇଟା ଯାଇପାରିବନି ହେଇପାରିବନି ଆଉ ଏଇଟା କେମିତି କୁଆଡ଼େ ନେବେ କ'ଣ କରିବେ। କିନ୍ତୁ ପରବର୍ତ୍ତୀ ଟାଇମ୍ରେ ସେଟଅପ୍ଟାକୁ ଲୋକଙ୍କର ଏତେ ଭଲ ପାଇବା ମିଳିଲା ଅନେକ ଭଲ ପାଇବା ମିଳିଛି ବହୁତ ଖୁସି ଲାଗୁଛି। ଆଉ ଲୋକ ଯେଉଁ କରିବା କଥା ଏମିତି କିଛି ନୁହଁ। ଆକ୍ଚୁଆଲି ସେଟଅପ୍ଟାରେ ଆକ୍ଚୁଆଲି ବହୁତ ସେଫ୍ଟି ଅଛି ଏବଂ କାମଟା ବହୁତ ଇଜିଲି ଅଛି। ସେଟଅପ୍ ଯୋଉଠି ଯାଇକି ଧର 50-60 ସାର୍ପି କି 100 ସାର୍ପି ତୁମେ ଲଗେଇନି କାମ କରିବ ଏଇ ଜିନିଷଟା ଇଜି ଅଛି। ସେଇଥିପାଇଁ ଲୋକମାନେ ସେଇ ସୁବିଧାଟା ଯୋଗୁଁ ଲୋକ କରୁଛନ୍ତି। କରିଦେଲା କିଏ କଲା କପି କଲା ତା ବିଷୟରେ କ'ଣ ଖୁସି ଲାଗୁଛି ଯାହା ହଉ ଭଲ ଲାଗୁଛି। ଆମେ ଗୋଟେ ଜିନିଷ କରିଛୁ ଲୋକଙ୍କୁ ବି ଭଲ ଲାଗୁଛି ଲୋକ ଖୁସି ଏଇଟା। ଆଉ ଆମେ ବି କ'ଣ ସେମିତି କ'ଣ ସବୁ ଜିନିଷ କ'ଣ ଆମେ ନିଜେ ସବୁ ଭାବି ଦେଉଛୁ ନା ନିଜେ କରୁଛୁ। ଆମେ ବି କିଛି ଗୋଟେ ଜିନିଷ ଭାବୁଛୁ କରୁଛୁ ଏମିତି କିଛି ନାହିଁ। କିଏ କଲା ନ କଲା ଆଉ ଆମେ ମୁଁ କହିବି ତାମାନେ ମୁଁ କରିଛି ଏଇଟା କିଆଁ କଲେ କ'ଣ ସେମିତି କିଛି କଥା ନାହିଁ। ଖୁସି ଲାଗୁଛି ଭଲ ଲାଗୁଛି ଯାହା ହଉ ଯେ ଭାଇମାନେ କରିଛନ୍ତି କରିଛନ୍ତି ଭଲ ଲାଗୁଛି। ନିଜେ ନଥିଲେ ବି ଜାଗା ଉପରେ ଧର ଗୋଟେ 5 ଜଣ 10 ଜଣ ଯୋଡ଼େ ପ୍ରୋଗ୍ରାମ୍ କରୁଛନ୍ତି ଆମେ ସେଇଟା ପ୍ରୋଗ୍ରାମ୍ କରିବା ପାଇଁ ନଗଲେ ବି ଯାହା ହଉ ଲୋକ ତ କମ୍ ସେ କମ୍ କହିପାରୁଛନ୍ତି ଯେବି ଭଳିଆ ହେଇଛି ରେ। ସେଇଟା ବି ଗୋଟେ ପ୍ରମୋସନ୍ ଆମେ ଯଦି ଦେଖିବା ଆଡ଼ୁ ଖୁସି ଆଉ କ'ଣ ଅଛି ସେଇଟା ଭଲ ଜିନିଷ ନା ସମସ୍ତେ ଯାହାକୁ ଯେମିତି ଭଲ ଲାଗିଲା ଭାଇ ସେ କରନ୍ତୁ। ଏମିତି କପି କିଛି କଥା ନାହିଁ କାହାକୁ କିଛି ମୋର ଅବଜେକ୍ସନ୍ ନାହିଁ। ମୋତେ ବି ପଚାରନ୍ତି ଯେଉଁ ଭାଇ ଆମେ ସେଟା ଗୁଡ଼ା ଏମିତି କରିବୁ ଆଉ ଆପଣ ଫୋନ୍ ମଧ୍ୟ କରନ୍ତୁ ଦେଖିବା ଯିଏ ମୋତେ ଫୋନ୍ କରି ଯିଏ ପଚାରେ ଯେ ଭାଇ ସେଟା ଗୁଡ଼ା କରିବୁ ଆପଣ କ'ଣ କହୁଛନ୍ତି ମୁଁ କହିବି ଆରେ ତମର ମୋ ପ୍ରତି ଭଲ ପାଇବା ଅଛି ତମେ ମୋତେ ପଚାରୁଛ। ଯଦି ମୋତେ ନ ପଚାର ତମେ ଡାଇରେକ୍ଟ ତମେ କରିବ ମୁଁ କ'ଣ କିଛି କହିବି କିଛି କଥା ନାହିଁ। ତମକୁ ଠିକ୍ ଠାକ୍ ଲାଗୁଛି ତମେ କର କିଛି ଅସୁବିଧା ନାହିଁ ମୋର କିଛି ଅବଜେକ୍ସନ୍ ନାହିଁ। ତ ଆପଣ ଗୋଟେ ଖୁସି ଅଛନ୍ତି ଯଦି ଦେଖିବା ମୁଁ କିଛି ମୋର ଏଇ ପ୍ରତି ମୋର କିଛି ଦୁଃଖ ନାହିଁ ନା କି କିଛି ବି ଅବଜେକ୍ସନ୍ ନାହିଁ। ଭଲ ଲାଗିଲା କରନ୍ତୁ ଯାହା ହଉ ଖୁସି ଲାଗୁଛି ଯେ ଆମେ ଗୋଟେ କରିଛୁ ଲୋକ କରୁଛନ୍ତି ଭଲ। ତ ଆପଣଙ୍କର ଭାଇ ଗୋଟେ ଜେବି ପ୍ରଫେସନାଲର ହୁକ୍ ଲାଇନ୍ ଅଛି ଯେ ଜେବି ମାରିଲେ ଲାଇଟ୍ ସବୁ ହେଇଯିବେ ସାଇଟ୍। ତ ଯେଉଁ ହୁକ୍ ଲାଇନ୍ଟା କାହା ମନକୁ ଆସିଥିଲା କାହା ଭାବନକୁ ଆସିଥିଲା ମୁଁ ନିଜେ ବି ଜାଣିନି। ଡିସପ୍ଲେରେ ହିଁ ଲେଖା ହେଇଥିଲା ଆମେ ଦେଖିଥିଲୁ। ନା ଆକ୍ଚୁଆଲି ଏଇଟା ସେମିତି ଲେଖା ହେଇନଥିବ। ଏଇଟା ଆକ୍ଚୁଆଲି ଡିସପ୍ଲେରେ ଯେଉଁ ଲେଖା ଯାଇଥିବ ଜିନିଷଟା କ'ଣ ହୁଏ ନା ଆମେ ଯୋଉଠି ଯାଉ କ୍ଲବ୍ ବାଲା କ'ଣ କରନ୍ତି ନା ସେ ଟୋଟାଲ୍ ତାଙ୍କର ଯେଉଁ ଫ୍ଲେକ୍ସଟା ବନାନ୍ତି ତାଙ୍କ ଫଟୋ ଦିଅନ୍ତି ଗାଁ ନାଁ ଦିଅନ୍ତି ଗାଁ ଦେଲା ପରେ ସେମାନେ ଲେଖନ୍ତି। ଆମେ ସେ ଯେଉଁ ତାଙ୍କୁ ଯେଉଁ ମାଗୁ ଯେ କ'ଣ ଦେବ ଫଟୋ ଦେବା ପାଇଁ ଚାହୁଁଛୁ ସେ ଫଟୋଟା ଦେଇ ଦିଅନ୍ତି। ସେଇ ଟାଇପ୍ରେ ଯିବ। ଲୋକ ବି ଯେଉଁ ଯେବି ଲାଇଟ୍ ହ୍ୟାକର କରୁଛନ୍ତି ଏଇଟା ମୁଁ ବି ନିଜେ ବି ଜାଣିନି। ତ ସେ ଲୋକମାନଙ୍କର ଭଲ ପାଇବା ଲୋକ ଏଇ ଲାଇଟ୍ ହ୍ୟାକରଟା ତ ଏଇଟା ଲୋକ କହିଛନ୍ତି କିନ୍ତୁ ଯେଉଁ ଏଇ ଯେଉଁଟା କହିଲେ ଏଇଟା ଲୋକଙ୍କୁ ଇଙ୍ଗିତ କଲା ଭଳିଆ କଥା ନା ଆଉ ଏଇଟା କ'ଣ ଶୋଭା ପାଇବ। ଆପଣ କହୁଛନ୍ତି ଖରାପ ପ୍ରଭାବ ପଡ଼ିବ ଯଦି ଆମେ ଲେଖିବୁନି ଯେ ବି ମାରିବ ଲାଇଟ୍ ଲୋକ ଏଇଟା ଗୋଟେ ବାଜେ ଏଇଟା ଭଲ କଥା ନୁହଁ। ଏଇ କଥାଟା ଲୋକଙ୍କୁ ଖରାପ ଇମ୍ପ୍ରେସନ୍ ଆଡ଼କୁ ନେବ। ଆମେ ଏମିତି ଲେଖିପାରିବୁନି କି କହିପାରିବୁନି। କ୍ଲବ୍ ଭିତରେ ଏମିତି ଲୋକ କହନ୍ତିନି କି ଆମେ ଯାଉଛୁ ବାଟ ଛାଡ଼ି ଦିଅ ସିଏ ଆଉଛି ବାଟ ଏମିତି ସବୁ କୁହନ୍ତି ନା। ଏଇଟା ଯିଏ ବି ହେଇଛି ଏଇ ପୋଷ୍ଟରଟା ଯିଏ ହେଲେ ଲେଖିଥିବ ତାଙ୍କ ଯେଉଁ ପୋଷ୍ଟରଟା ଦେଇଥିବ ପୋଷ୍ଟରରେ ଲେଖାଟା ଥିବ। ଆମେ ଏମିତି କେବେ ଲେଖୁନି। ତ କୋଉଠି ନା କୋଉଠି ଏଇଟା କମିଟି ମେମ୍ବର କରି ଦେଖିବା କମିଟି ବାଲା ଯେଉଁ ଲେଖିଥାନ୍ତି ତାଙ୍କ ଦେହରେ ଥିବ। ଆମେ ଏମିତି କେବେ ମୁଁ ତ କେବେ ଲେଖିନି କେବେ ତ ଏମିତି ଲେଖିବିନି ଆଉ ଏମିତି ଏଇଟା ଆମକୁ ଭଲ ଲାଗିବନି। ଲୋକଙ୍କର ଭଲ ପାଇବା ସବୁଦିନ ମୁଁ ବୋଲି ନୁହଁ ଯେକୌଣସି ଭାଇମାନେ ଯେଉଁମାନେ ସବୁ ଚେଷ୍ଟା କର ଯେ ଲୋକଙ୍କର ଭଲ ପାଇବା ସବୁବେଳେ ଥାଉ। ଲୋକଙ୍କର ଭଲ ପାଇବା ନ ରହିଲେ ଦୁନିଆରେ ତମେ ଏବଂ ଜେବି ପ୍ରଫେସନାଲ ପାଇଁ ସାରା ଓଡ଼ିଶାରୁ ଅନେକ ଭଲ ପାଇବା ଆସୁଛି ଆମେ ଯଦି ଦେଖିବା।
ସେଇଟା ଲୋକଙ୍କର ଭଲ ପାଇବା, ସେଇଟା ତ ଭଗବାନଙ୍କର ଆଶୀର୍ବାଦ। ଆଉ ମୁଁ ତା ବିଷୟରେ ଆଉ କ'ଣ କହିବି? ଆଜ୍ଞା ତାମାନେ ମୁଁ ଆଉ କ'ଣ କହିଦେବି ଯେ ଆଉ ମୁଁ ଏମିତି କରି ପକେଇଛି ସେମିତି କରି ପକେଇଛି ତା ଲୋକ ନା, ଏଇଟା ଭୁଲ ଜିନିଷ। ଲୋକଙ୍କ ସହ ଭଲ ପାଇବା ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ, ଆଜ୍ଞା। ଭଗବାନ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ଅଛି, ଚାଲିଛି। ଭାଇ ଜେବି ପ୍ରଫେସନାଲ କହିଲେ ମେନଲି ଲାଇଟ୍କୁ ବୁଝାଏ। ଯେମିତି ଆମେ ସାରା ଓଡ଼ିଶା ଜାଣିଛି ଯେ ଲାଇଟ୍ ହ୍ୟାକର, ତ ଆପଣଙ୍କୁ ଲାଗୁନି ଯେ ସାଉଣ୍ଡ ପ୍ରତି ଆଉ ଟିକେ କାମ କରିବା ଦରକାର ବା ଫୋକସ୍ କରିବା ଦରକାର ବା ବେସ୍ ପାଇଁ ଟିକେ ଫୋକସ୍ କରିବା ଦରକାର ବା ଇମ୍ପ୍ରୁଭମେଣ୍ଟ ଦରକାର? ନାଇଁ ଆମେ ଲାଇଟ୍ ଉପରେ ଖାଲି ଫୋକସ୍ କରୁନି। ଆଜ୍ଞା ମୁଁ ଲାଇଟ୍ ଉପରେ ଯେତିକି ଫୋକସ୍ କରେ ଆଜ୍ଞା ତାଠୁ ବେଶୀ ସାଉଣ୍ଡ ଉପରେ ଧ୍ୟାନ ଦିଏ। ଆଜ୍ଞା ଲାଇଟ୍ କେଉଁମାନେ ଦେଖିବେ? ଆଜ୍ଞା ଲୋକମାନଙ୍କ ପାଇଁ ଲୋକମାନେ ଦେଖିବେ। ନିହାତି। ମନେ କରନ୍ତୁ ଆମେ ଗୋଟେ ଜାଗାରେ ପ୍ରୋଗ୍ରାମ୍ କରୁଛୁ, ଆଜ୍ଞା ପ୍ରୋଗ୍ରାମ୍ କରିବାର 10 ମିନିଟ୍ ହେଉ କି 15 ମିନିଟ୍ ହେଉ, ଯେତେବେଳେ ଲାଇଟ୍ ଟେଷ୍ଟ ହେବ ଆଜ୍ଞା ଲୋକ ହିଁ 10 ମିନିଟ୍ କି 15 ମିନିଟ୍ ଲୋକ ଦେଖିବେ କ'ଣ? ଲାଇଟ୍। ଲାଇଟ୍କୁ ଦେଖିବେ। ଯେତେବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ହଁ କ୍ଲବ ପିଲା ଯିବେ, ଆଜ୍ଞା 15 ମିନିଟ୍ ପରଠୁ ଦରକାର ହେବ କ'ଣ? ସାଉଣ୍ଡ ସାଉଣ୍ଡ। ଆଜ୍ଞା ସେତେବେଳେ ଲୋକ କିଏ ଲାଇଟ୍ ଦେଖିବେନି, ଲୋକଙ୍କର ସାଉଣ୍ଡ ଦରକାର। ନିହାତି ହଁ ସେତେବେଳେ ତ ନିହାତି। ଆଉ ସାଉଣ୍ଡ ଉପରେ ମୋର ବେଶୀ ଫୋକସ୍। ଆଜ୍ଞା ଯେହେତୁ ଲୋକ ଭାବୁଛନ୍ତି ଯେ ଆମେ ସାଉଣ୍ଡ ପ୍ରତି ଅଧିକ ଆପଣ focus ନା କରୁଛନ୍ତି। ନା ସେମିତି ନୁହଁ। ଲାଇଟ୍ ଅପେକ୍ଷା ମୁଁ ସାଉଣ୍ଡ ଉପରେ ବେଶୀ ଫୋକସ୍। ସାଉଣ୍ଡର ଆମ ପାଖରେ ଯାହା ବି ଜିନିଷ ଅଛି ଭଲ ଜିନିଷ ଅଛି, ଆଜ୍ଞା ବୁଝିଲେ ନା? ଭଲ ଜିନିଷ ଅଛି, ଆଉ ସାଉଣ୍ଡର ବି ପରଫର୍ମାନ୍ସ ବି ଭଲ ଅଛି। ଆଜ୍ଞା ଦୁଇଟା ଯାକ ଆମେ ଫୋକସ୍ କରୁ। ତାମାନେ ଏହା ନୁହଁ ଯେ ଖାଲି ଲାଇଟ୍ ଉପରେ ଫୋକସ୍ କରୁ ଆଉ ସାଉଣ୍ଡ ଉପରେ ଧ୍ୟାନ ଦେନେ, ଏମିତି କଥା ନୁହଁ। ଭଦ୍ରକ ରାମନବମୀକୁ ଆପଣଙ୍କର ସେଟଅପ୍ ଯାଇଥିଲା ଜେ ପ୍ରଫେସନାଲ, ତ ସେଠିକାର ମାହୋଲ କେମିତି ଥିଲା ଏବଂ କମିଟିମାନଙ୍କର ବ୍ୟବହାର ଡିଜେ ଓନରଙ୍କ ପ୍ରତି ଏବଂ ଡିଜେ ପିଲାଙ୍କ ପ୍ରତି କେମିତି ରହେ, ଏବଂ ଆପଣ ଯଦି ରିଭିଲ୍ କରିବାକୁ ଚାହୁଁଛନ୍ତି ତ କେତେ ଆମାଉଣ୍ଟ ନେଇଥିଲେ ଯଦି ଦେଖିବା ସେଠି? ରେଟ୍ ଆମର ଆକ୍ଚୁଆଲି ଥିଲା 2,70,000। 2,70,000। ଆଉ ମୁଁ ତ ଭାବୁଛି ବୋଧେ କ୍ଲବ୍ ବାଲାଙ୍କର ମୋ ପିଛା 30,000 ଖର୍ଚ୍ଚ ହେଇଥିବ, ଖାଇବା ପିଇବା ଖର୍ଚ୍ଚ। ଆଜ୍ଞା ସେମାନଙ୍କର ଭଲ ପାଇବା ଦେଖିଛନ୍ତି ତାହେଲେ? ଭଲ ପାଇବା ପୁରା, ମାନେ ସେଇଟା ଆକ୍ଚୁଆଲି ମୁଁ ଯେଉଁ ଯାଇଥିଲି କ୍ଲବ୍, ଆଜ୍ଞା ବଢ଼ିଆ କ୍ଲବ୍, ଆଜ୍ଞା ମାନେ ବହୁତ ଭଲ ପିଲା। ସିଏ ବୋଲି ନୁହଁ, ମାନେ ମୋତେ ଯାହା ଫିଲ୍ ଲାଗିଲା, ମୁଁ ଭଦ୍ରକ ରାମନବମୀରେ ଟୋଟାଲ୍ ଫାଷ୍ଟ ଟୁ ଲାଷ୍ଟ ଥିଲି, ବୁଲୁଥିଲି। ଆଜ୍ଞା ମାନେ ଭଦ୍ରକ ସହରର ରାମନବମୀ ଫଙ୍କସନ୍ ଆଜ୍ଞା ନିଆରା, ଅନ୍ୟତମ। ସେ ପରିବେଶ ଟିକେ ହଁ ହଁ, ତା ପରିବେଶ, ତାର ଭଲ ପାଇବା, ସେଇଟା ସମସ୍ତେ ଭାଇ ଭାଇ। ଆଜ୍ଞା ହେଠେ କିଛି ଫିଲ୍ ନଥିଲା ଯେ ଇଏ ଯେ ବି ସାଉଣ୍ଡ ଆଣିଛନ୍ତି, ଇଏ ସାଉଣ୍ଡ ଆଣିଛନ୍ତି, ସିଏ ସାଉଣ୍ଡ ଆଣିଛନ୍ତି, ଆମେ ଏଥିରେ ନାଚିବା, ଏମିତି କିଛି ନଥିଲା। ସମସ୍ତେ ଆଡ଼େ ଭାଇ ଭାଇ, ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିଦେଲେ। ଏତେ ବଡ଼ ଫଙ୍କସନ୍, ବହୁତ ଶୃଙ୍ଖଳା, ପୁରା ଶାନ୍ତି ଶୃଙ୍ଖଳାର ସହିତ ହେଉଥିଲା। ବହୁତ ଭଲ ଲାଗିଲା, ଲୋକଙ୍କର ବ୍ୟବହାର ବହୁତ ଭଲ, ସବୁ ପ୍ରକାର ସୁବିଧା। ଆଉ ଯେଉଁ ଖାସ କରି ଆମେ ଯେଉଁ କମିଟି ଯାଇଥିଲୁ, ସେ କମିଟି ଭାଇମାନେ ବହୁତ ଭଲ ଭାଇ, ବଢ଼ିଆ। କିଛି ଆମର କୌଣସି ପ୍ରକାର ମାନେ କିଛି 1% ବି ଅସୁବିଧା ସେ କରେଇନାହାନ୍ତି। ଆଜ୍ଞା 100ରୁ 100% ଯେଉଁ କହନ୍ତିନି, ପୁରା 100ରୁ 100%। ଆଉ ବାକି ରହିଲା ମାହୋଲ କଥା। ଆଜ୍ଞା ଭଦ୍ରକ ଏତେ ବଡ଼ ଫଙ୍କସନ୍, ମାନେ ମାହୋଲ ତ ଅଟୋମେଟିକ୍ ଭଲ, ଆଉ ପୁରା ନିଆରା ମାହୋଲ। ଭଲ ଲାଗିଲା ପ୍ରୋଗ୍ରାମ୍ କରିବା ପାଇଁ, ବହୁତ ଭଲ, ମାନେ ଭଲ କହିଲେ ମାନେ ପୁରା ଭଲ, ବହୁତ ଭଲ। ଭାଇ ତଫାତ୍ କ'ଣ ଦେଖନ୍ତି ଆମ ଅଞ୍ଚଳର ରାମନବମୀ ଏବଂ ସେଠିକାର ରାମନବମୀ, ଡିଫରେନ୍ସ କ'ଣ ଦେଖନ୍ତି? ନାଇଁ ଆମର ଏଠିକାର ରାମନବମୀ କ'ଣ, ଆମର ଏଠିକାର ରାମନବମୀ ହେଉଛନ୍ତି, ଆମେ ଯୋଡ଼େ ଧର ଗାଁ ଗହଳି ରାମନବମୀ ହେଉଛି ଗୋଟେ ଜାଗାରେ ହେଉଛି ଏବଂ ଗୋଟେ ସାଉଣ୍ଡ ହେଉଛି। ହଁ ବା ସଂକୀର୍ତ୍ତନରେ ବି ଯେମିତି ଆମେ ଦେଖନ୍ତି କରନ୍ତି। କିନ୍ତୁ ସେଠିକାର ରାମନବମୀ କ'ଣ, ପାଖାପାଖି ମୁଁ ତ ଠିକ୍ ସେ ବି କହିପାରିବିନି ଯେ କେତେ, ମାନେ ଯାହା ଜଣାଶୁଣା କହୁଛନ୍ତି ଯେ 200 ନା 250 ସାଉଣ୍ଡ, ନା 150 ନା 200 ସାଉଣ୍ଡ ଆସିଥିଲା। ଆଜ୍ଞା 200-150 ଡିଜେ ଯୋଉଠି ଥିବେ ପରଫର୍ମାନ୍ସ କରି, ତାର ମାହୋଲ ନିହାତି ଅଲଗା ଥିବ। ଆମେ 5 ଜଣ ଲୋକ, 5 ଜଣ ଗୋଟେ ଜାଗାରେ ଲୋକ ହବା, 50 ଲୋକ ହବା, ସେ 5,000 ଲୋକ ଅଲଗା ହେବନି, ତାର ମଜା ହିଁ ଅଲଗା। ସିଏ ଭଦ୍ରକ ରାମନବମୀ ନିଆରା, ଆଜ୍ଞା ତାର କିଛି କଳ୍ପନା ଜଳ୍ପନା ନାହିଁ, ସେ ପୁରା ଅଲଗା ପ୍ରକାର ଫଙ୍କସନ୍ ଆକ୍ଚୁଆଲି। ଆଜ୍ଞା ମୁଁ ବି କେବେ ଜାଣିନଥିଲି, ମୁଁ ବି କ'ଣ ଯିବି ବୋଲି ଫାଇନାଲ୍ କରିଥିଲି କି, ସେ ଭାଇମାନେ ପୁରା ଜିଦି ଧରିକି ବସିଲେ। ଆଉ ଆମେ ଯାହାହେଲେ ବି ନେବୁ, ମୁଁ ତ ଇଚ୍ଛା କରୁନଥିଲି, ଫାଷ୍ଟ ନା ମନା କରିଦେଲି ଯିବିନି ବୋଲି। ସେ ପରେ ବି ଆସିଥିଲେ, ଯେଉଁ ତାଙ୍କର ପରେ ଆସିଥିଲେ, ମୋତେ ଦେଖା କରିକି ଗଲେ ଏବଂ କହିକି ଯାଇଛନ୍ତି ବି, ଆଉ ଭାଇ ନେକ୍ସଟ ବର୍ଷ ବି ଆମର ପ୍ରୋଗ୍ରାମ୍ ଆପଣ ପ୍ରୋଗ୍ରାମ୍ କରିବେ କରିବା ପାଇଁ। ଏମିତି ଠିକ୍ ହେଇନି, ତାଙ୍କୁ ମେ ବି ଠିକ୍ ଲାଗିପାରେ, ମୋଠୁ ବି କିଏ ଭଲ ପ୍ରୋଗ୍ରାମ୍ କଲେ, ଗଣେଶ ପୂଜାରେ ଧରି କିଏ ପ୍ରୋଗ୍ରାମ୍ କଲେ ତାଙ୍କୁ ବି ନେଇପାରନ୍ତି, ଏମିତି କିଛି କଥା ନୁହେଁ। କିନ୍ତୁ ଭଲ ଲାଗିଲା ପ୍ରୋଗ୍ରାମ୍। ଭାଇ ଯେମିତି ଜେବିକି ଲାଇଟ୍ ହ୍ୟାକର କୁହାଯାଏ, ଏବଂ ଆମେ ଦେଖିଛୁ ଯେ ଗୋଟେ ଆଉଟ୍ ଅଫ୍ ବକ୍ସର ଆମେ ଇମାଜିନେସନ୍ଠୁ ବାହାରେ ସେ ପରଫର୍ମାନ୍ସ ଦିଏ ଲାଇଟ୍ରେ। ତ ଲାଇଟ୍ର ଯେଉଁ ପ୍ୟାଚଅପ୍ ବା ସେଟିଂ କିଏ କରେ ଏବଂ ଯେଉଁ ସାଉଣ୍ଡ ଆପଣ ପ୍ୟାଚଅପ୍ କରନ୍ତି ବା ସେଟିଂ କରନ୍ତି, ତ ତାକୁ ବି କିଏ କରେ?
ସାଉଣ୍ଡର ପେଚଅପ୍ ଆକ୍ଚୁଆଲି ଆମର କମ୍ପାନୀ ବାଲା କରୁଛନ୍ତି, ଆଜ୍ଞା ବୁଝିଲେ ନାହିଁ। ସାଉଣ୍ଡ ଉପରେ ପେଚଅପ୍ କମ୍ପାନୀ ବାଲା କରୁଛନ୍ତି। ଆଜ୍ଞା ଆଉ ସାଉଣ୍ଡ ତ ଅପରେଟର ତୁମେ ଜାଣିଛ ଆମର ରେଟ୍ ଅଛି। ଲିଟନ ଭାଇ ଆଉ ଲାଇଟ୍ର ପେଚଅପ୍ ସନ୍ତୋଷ ଭାଇ କରୁଛନ୍ତି। ସନ୍ତୋଷ ଭାଇ ଆମର ଲାଇଟ୍ ଆଗର ସନ୍ତୋଷ ଭାଇ କହୁଛନ୍ତି, ଲାଇଟ୍ ଓନ୍। ହଁ ଲାଇଟ୍ଟା କିନ୍ତୁ ଅପରେଟିଂ ବିକି ଆମର କରୁଛି, ବିକି ଭାଇ ବୁଝିଲେ ନାହିଁ। ଲାଇଟ୍ ଯେକୌଣସି ଜିନିଷ ପେଚଅପ୍ କିଛି ବଡ଼ ଜିନିଷ ନୁହଁ, ଆଜ୍ଞା ଚଲେଇବା ଜିନିଷ ହେଲା ସବୁଠୁ ବଡ଼ ଜିନିଷ। ସନ୍ତୋଷ ଭାଇ ତ ସମସ୍ତ ଲାଇଟ୍ ପେଚଅପ୍ ହଁ ସେ ତ ସମସ୍ତଙ୍କର କରୁଛନ୍ତି ଏବଂ ସନ୍ତୋଷ ଭାଇକୁ ବୋଧେ ଲାଇଟ୍ ହ୍ୟାକର କୁହାଯାଏ। ସେଇଟା ହେଲା କଥା। ସେ ତ ପୁଣି ସମସ୍ତ ଲାଇଟ୍ ପେଚଅପ୍ କରୁଛନ୍ତି ନା। ନିହାତି ସେମିତି କିଛି କଥା ନୁହଁ, ଯେକୌଣସି ଜିନିଷ ଗୁଡ଼ା ହଉ। ମନେ କରନ୍ତୁ ମୋତେ ଗୋଟେ ମୋବାଇଲ୍ ଦିଆଯିବ, ଗୋଟେ ଆଇଫୋନ୍ ଦିଆଯିବ, ଆଜ୍ଞା ଆଉ ତୁମକୁ ବି ଗୋଟେ ଆଇଫୋନ୍ ଦିଆଯିବ। ଆଜ୍ଞା ମୁଁ କହିବି ଆଇଫୋନ୍ଟା ମୋତେ ସୁଇଟେବୁଲ୍ କରୁନି, ଆଉ ଗୋଟେ ମୋତେ ଭଲ ଲାଗୁନି। ଆଜ୍ଞା କିନ୍ତୁ ତୁମେ କହିବ ଯେ ଆଇଫୋନ୍ଟା ବହୁତ ଭଲ, କାହିଁକିନା ତୁମେ ଆଇଫୋନ୍ଟା ଚଲେଇ ଶିଖିଛ, ଆଜ୍ଞା ଆଜ୍ଞା ତୁମକୁ ଠିକ୍ ଠାକ୍ ଲାଗୁଛି। ମୁଁ ଚଲେଇ ପାରୁନି ବୋଲି ମୋତେ ଠିକ୍ ଠାକ୍ ଲାଗୁନି। ଆଜ୍ଞା ନା କମ୍ପାନୀ ବାଲା ମୋତେ ଗୋଟେ ପ୍ରକାର ଦେଇଛି, ତୁମକୁ ଗୋଟେ ପ୍ରକାର ଦେବେ। କି ସନ୍ତୋଷ ଭାଇ ଯେତେବେଳେ ପେଚଅପ୍ କରୁଛି ମୋର ଗୋଟେ ଟାଇପ୍ର କରୁଛି ନା ତୁମର ଗୋଟେ ଟାଇପ୍ର କରୁଛି, ଆଜ୍ଞା ସେମିତି ନୁହଁ ନା। ଆଜ୍ଞା ସବୁ ଜିନିଷର ପେଚଅପ୍ ବଡ଼ ଜିନିଷ ନୁହଁ, ତାକୁ ଚଲେଇବା ହେଲା ବଡ଼ ଜିନିଷ। ଆଜ୍ଞା ମାଇଣ୍ଡ ମେକଅପ୍ କରିକି ଚଲେଇବାଟା ହେଲା ବଡ଼ ଜିନିଷ। ଏତିକି ହେଲା କଥା। ଏମିତି ନୁହଁ ଆମର କେହି ଲୋକ ଅଲଗା ଆସୁନାହାନ୍ତି କି କହୁନାହାନ୍ତି, ଆମେ ଯାହା କରୁଛୁ ଆମେ ନିଜେ ନିଜେ ସବୁ କରୁଛୁ। ଆଜ୍ଞା ପେଚଅପ୍ ଏମାନେ କରୁଛନ୍ତି, ଚଲେଇବା ଜିନିଷଟା ଆମେ ନିଜେ ଚଲାଉଛୁ। ଆଜ୍ଞା ଏତିକି ହେଲା କଥା। ଭାଇ ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ ଯେ ଅନେକ କମିଟି ବାଲା ତ ତାଙ୍କର ପୋଷ୍ଟର ଲଗେଇ ଲେଖୁଛନ୍ତି ଯେ ଜେବି ପ୍ରଫେସନାଲ ଆସିବ, କିନ୍ତୁ ଆମେ ଯେତେବେଳେ ସେଇ ପ୍ରୋଗ୍ରାମ ପାଖରେ ପହଞ୍ଚୁ ତ ସେତେବେଳେ ଜେବି ପ୍ରଫେସନାଲ ନଥାଏ ଏବଂ ଅନ୍ୟ ଡିଜେ ମାନେ ଥାନ୍ତି। ତ ଆକୁ ନେଇ କ'ଣ କହିବେ? ଦେଖନ୍ତୁ ଏଇଟା ତ ଗୋଟେ ବଡ଼ ସମସ୍ୟା, ଆଜ୍ଞା ବୁଝିଲେ କି। ଆଜ୍ଞା ଏମିତିରେ ବି ଆମେ କ'ଣ ହେଉଛି କି, ମନେ କରନ୍ତୁ ଉଦାହରଣ ଗୋଟେ ଜିନିଷ ହେଲା, ଧର ଗୋଟେ ଜାଗାରେ ପୋଷ୍ଟର ଦେଖିଲେ, ଆଜ୍ଞା 12 ତାରିଖ ହଉ କି 13 ତାରିଖ କି 10 ତାରିଖ ହଉ ଆଜ୍ଞା ଯେବେ ଏଠିକି ଆସୁଛି। ଆଜ୍ଞା ହଁ କିନ୍ତୁ କାଲି ସକାଳେ ଯଦି ଜଣେ ଲୋକ ଚାହିଁବ ଯେ ମୋତେ 12 ତାରିଖ ପ୍ରୋଗ୍ରାମ୍ ଦେବା ପାଇଁ, ଆଜ୍ଞା ସେଇଟା ଯଦି ସେ ତୁମ ସାମ୍ନାରେ ପଡ଼ିଲା, ଏବେ ଯେବି 12 ତାରିଖ ପ୍ରୋଗ୍ରାମ୍ ଅଛି, ସେଇଟା ବୁକ୍ ଅଛି। ତ ଭାଇମାନେ ମୋର ଏଇଟା ରିକ୍ୱେଷ୍ଟ, ଯେଉଁଡ଼େ ବି ଦେଖୁଛନ୍ତି ଯେ ଆମର ଗୋଟେ ପୋଷ୍ଟର ବ୍ୟାନର ଲାଗିଛି ଆମେ 1 ତାରିଖ ଅଛି, ଆଜ୍ଞା ଫିର୍ ବି ଯେଉଁମାନେ ଚାହୁଁ ଯଦି ଭାଇ ଆମ ସହିତ ଟିକେ ଯୋଗାଯୋଗ ରଖନ୍ତୁ, କରନ୍ତୁ, ଭଲ ଜିନିଷଟା ନହେଲେ ଆମେ କ'ଣ କି ଆମେ ତ କାହାକୁ କହିପାରିବାନି ନା ଯେ ଭାଇ ତୁମେ କ'ଣ ପାଇଁ, ଆମେ ଲୋକଙ୍କର ଭଲ ପାଇବା ରହୁଛି ରହୁଛି ମାନେ ଏଇଟା କିଛି ଲୋକଙ୍କର ନାଇଁ, ଆମେ ବି ଲୋକଙ୍କୁ ଭଲ, ତାଙ୍କ ସହିତ ଆମେ ବି ସାଥ ଦେଉଛୁ। ଠିକ୍ ଅଛି, ଲୋକ ଯିଏ ଯେଉଁ କ୍ଲବ୍ ବାଲା ଚାହୁଁଛି ସିଏ ପୋଷ୍ଟର ବ୍ୟାନର ଲଗାନ୍ତୁ, କିଛି ମତା ନାହିଁ। କିନ୍ତୁ ଯେଉଁ ଭାଇମାନେ ମନ ଭିତରେ ଥିବ ଯେ ନାହିଁ କାଳେ ବୁକ୍ଥିବ କି ନା ଆମକୁ ଫୋନ୍ କରି ପଚାରନ୍ତୁ, ଏମିତି ନୁହେଁ, ବହୁତ ଜାଗାରେ ବି ଦେଉଛନ୍ତି, କିଛି ଆମେ ବି ଦେଖୁଛୁ, ଯାହା ହଉ ଏମିତି ବି ଖୁସି ଲାଗେ। ମୋଡ଼ି ସ୍କ୍ରିନ୍ସଟ୍ ମାରିକି ଭାଇ ତୁମେ ଏଠିକି ଆସୁଛ କି, ଆମ ସାଉଣ୍ଡ ବାଲା ପଠାନ୍ତି ଭାଇ ଏଠି ତୁମେ ଆସୁଛ କି, ନାହିଁ ମୁଁ ଭାଇ ଏ ଦିନ ପୁରା ଏଇଠି ରଖିଛି, ଏଇଟା ଭାଇ ତୁମର ପୋଷ୍ଟର ଅଛି, ହଁ ହଉ। ଆମେ ବି ଅନେକ ଦେଖିଛୁ ଯେ ଯେବେ ବହୁତ ଭଲ ପାଇବା ମିଳୁଛି ଲୋକଙ୍କର। ଆମର ମଠକରଗଳା ଭିଡ଼ିଓ ବୋଧେ ଜଣେ ସାନ ଭାଇ ଜଣେ ଆଜ୍ଞା ସେ ମୋତେ ପଠାଇଥିଲେ ଯେ ଆଉ ଭାଇ ତୁମେ ଏଠିକି ଆସୁଛ କି, ମୁଁ କହିଲି ନାହିଁ ତ। ସେଠୁ କହିଲା ନା ତୁମେ ଆସୁଛ, ଏଠି ଦେଖ ମଠକରଗଳା ଗାଁ ଗଣେଶ ପୂଜା ଭସାଣି, ଆଜ୍ଞା 4 ତାରିଖ ପ୍ରୋଗ୍ରାମ୍, ମୁଁ ପୁଣି ଆଗରେ ଅଛି। ଆଜ୍ଞା ହେଲା 4 ତାରିଖ ଦିନ ଆମର ମହାବୀର ଅଛି। ମାନେ ଆମେ ଠିକ୍ ଅଛି, ଲୋକଙ୍କର ଭଲ ପାଇବା ଅଛି, ସେ ଦେଲେ କିଛି କଥା ନାହିଁ। ହେଲେ ବି ସିନା 4 ତାରିଖ ଡେଟ୍ଟା ହେଇଯାଇଛି ବୋଲି, ଯଦି ବି ଭାଇ ଏମିତି ଯେକୌଣସି ଜାଗାରେ ଅଛି ପଚାରିଦେବା ଟିକେ, କ'ଣ ଗୋଟେ ଫୋନ୍ କେତେ ସମୟ ଲାଗିବ, ପଚାରିଦେବେ ଟିକେ କନଫର୍ମ ହେବା ପାଇଁ ଯେ ଭାଇ ଆଉ ଏଇ ଜାଗାରେ ପ୍ରୋଗ୍ରାମ୍ ଅଛି କି ନାହିଁ, ବୁଝିଥିଲେ ଟିକେ ଭଲ। କିଛି କହିବାର ନାହିଁ ଏମିତି କିଛି, ହେଲେ ଭାଇମାନେ ଯେଉଁମାନେ ଚାହୁଁଛନ୍ତି ଟିକେ ପଚାରିଦେବେ ଯେ ଭାଇ ଏଇ ଜାଗାରେ ତୁମର ଅଛି କି ନାହିଁ, କନଫର୍ମ ହେବା ନାହିଁ ଫୋନ୍ କରିଦେବେ ଟିକେ, କ'ଣ ଆମେ ତ ଫୋନ୍ ଉଠାଉଛୁ, ଆମେ ତ ସମସ୍ତ ନମ୍ବର ସମସ୍ତ ପାଖରେ ଅଛି, ପଚାରିଦେବେ ଆଉ କ'ଣ। ତ ଯେଉଁ କମିଟି ମାନେ ବି ଦେଖୁଛନ୍ତି ଯେ କେଉଁଠି ପୋଷ୍ଟର, ତ ନିହାତି ଆଉ ଥରେ କନଫର୍ମ ହେବା ପାଇଁ ଭାଇଙ୍କୁ ଫୋନ୍ କରନ୍ତୁ। ପଚାରିଦେବେ ଟିକେ, କିଛି ଅସୁବିଧା ନାହିଁ, ପଚାରିଦେବେ ଭାଇ ଆଉ ଆକ୍ଚୁଆଲି ପ୍ରୋଗ୍ରାମ୍ ଅଛି ନା ନାହିଁ, ନା କି ଡେଟ୍ ଫାଙ୍କା ଅଛି କ'ଣ ଅଛି, ପଚାରିଦେବେ ଟିକେ। ଯେଉଁ ଭିଡ଼ିଓ ଅପଲୋଡ଼ ହୁଏ ଜେବିର, ତ ଅନେକ ରିଆକ୍ସନ୍ ଭିଡ଼ିଓ ଆସୁଛି ବାହାରୁ। ଆମେ ଯେବେ ଗୋଟେ ପାକିସ୍ତାନୀ ବି ଜଣେ ରିଆକ୍ସନ୍ ଦେଇଥିଲେ, ତ ବାହାରୁ ଆପଣ ଓଡ଼ିଶା ବାହାରୁ କିଛି କଲ୍ ଆସେ କି ଯେ ଆପଣ ଆମ ଟିକେ ଆସୁଥିବେ ପ୍ରୋଗ୍ରାମ୍ ପାଇଁ ଆସନ୍ତୁ ଯଦି ଦେଖିବା? ଆମର ତ ରିସେଣ୍ଟ ଯେଉଁଦିନ ଆମେ ଆସିଲୁ ଭଦ୍ରକ ରାମନବମୀ ପ୍ରୋଗ୍ରାମ୍ କରିବା ପାଇଁ, ତା ପରଦିନ 2 ଦିନ ପରେ ବୋଧେ ଫୋନ୍ ଆସିଥିଲା ଯେ ସେ ଆମକୁ ଆମର ଯେଉଁ ନୂଆ ଜଗନ୍ନାଥ ଦୀଘା ଆମର ଦୀଘା ପଟେ କାଲକାଟା ବାଲା ବି ଫୋନ୍ କଲେ, ଭାଇ ଆପଣ ସେଠି ପ୍ରୋଗ୍ରାମ୍ ସାରିଲେଣି, ତାପରେ ରାମନବମୀ ପାଇଁ ଆମ ଏଠିକି ଆସନ୍ତୁ।
ବାହାରୁ ଏମିତି ତ ବାହାରୁ ସବୁଆଡ଼େ ଫୋନ୍ କରନ୍ତି ଆଜ୍ଞା। ପୁନେ ବି ପୁନେ ହେରିକା ସିଟିରୁ ବି ଫୋନ୍ ଆସିଛି। ଆଜ୍ଞା ଓଡ଼ିଶା ବାହାରୁ ମଧ୍ୟ କଲ୍ ଆସେ। ହଁ ସେ ତ ଏଇଟା ଧର ଜେନେରାଲ ଫୋନ୍ କରନ୍ତି ଆମେ ନାହିଁ କରୁ ଆମେ ଓଡ଼ିଶାରେ କରୁ ସେ ଜାଣିପାରନ୍ତି ଠିକ୍ ଅଛି କାଟିଦିଅନ୍ତି। ଆଜ୍ଞା କିନ୍ତୁ କୋଏମ୍ବତୁର ଥରେ ତାମିଲନାଡ଼ୁରୁ ଫୋନ୍ ଆସିଥିଲା ଆଜ୍ଞା ସେମାନେ କହିଲେ ଯେ ଆମେ ଆପଣଙ୍କ ପାଖକୁ ଯିବୁ ଆଜ୍ଞା ଆସିବାଠୁ ଯିବା ପର୍ଯ୍ୟନ୍ତ ଆଜ୍ଞା ଆଉ ଯାହା ବି ଆପଣଙ୍କର Amount ଦରକାର। ପଇସା ଦରକାର ଆଜ୍ଞା ଆମେ ଦେବୁ କିନ୍ତୁ ଆପଣ ଆସିବା ଦରକାର। ତାପରେ ସେ ଆକ୍ଚୁଆଲି ବି ସିଏ ତାମିଲରେ କହୁଥିଲେ ସେ ଆମ ଓଡ଼ିଶା ଭିତରେ ତାଙ୍କର ଜଣେ ସାଙ୍ଗ ଅଛି ସେ ତାକୁ କନଫରେନ୍ସ କରି ସେ ତାକୁ ତାମିଲରେ କହୁଛି ସେ ମୋତେ ହିନ୍ଦୀରେ ପଚାରୁଛନ୍ତି। ଆଜ୍ଞା ଆଜ୍ଞା ମୁଁ ମାନେ ଏମିତି କଥା ହେଲେ ମୁଁ କହିଲି ନା ବାବା ମୁଁ ଭାଇ ଡରିଗଲି ଏତେ ବାଟ ମୁଁ ଗୋଟେ ଯାଇପାରିବି ଯାଇକି ପ୍ରୋଗ୍ରାମ୍ କରିପାରିବି। ଆଜ୍ଞା ମୁଁ କହିଲି ନା ମେନ୍ ଜିନିଷ ଭାଷା ଏକ ତ ପ୍ରୋବ୍ଲେମ୍ ହଁ ହେବ। ସେ ତ ନିହାତି ଗୋଟେ ମୁଁ କହିଲି ନା କିଛି ଅସୁବିଧା ହେବନି ଆମେ ତୁମକୁ ଗୋଟେ ଦେଇଦେବୁ ଲିଷ୍ଟ ତୁମେ ସେଇ ଅନୁସାରେ ବଜାଇବ ନହେଲେ ଆମେ ତୁମକୁ ସିଷ୍ଟମ୍। ମୁଁ କହିଲି ଭାଇ କିଛି ଦରକାର ଏତେ ବାଟ କିଏ ଯିବ ଭାଇ ମୁଁ ଯାଇକି ଆସିପାରିବି ନା ଏবার ରହିଯିବି ଆଡ଼େ ଯେ ମୋତେ ଡର ଲାଗୁଛି ଏତେ ବାଟ ଯାଇକି ଆମେ ଓଡ଼ିଶା ବାହାରକୁ ଯଦି ଆପଣ ଆମକୁ ଲାଗେ ଯେ ଓଡ଼ିଶା ବାହାରେ ଯଦି ଆପଣ ପ୍ରୋଗ୍ରାମ୍ କରନ୍ତେ ତ ଜେବିର ଯେମିତି ନାଁ ରହିଛି ଓଡ଼ିଶାରେ ଏବଂ ଓଡ଼ିଶା ବାହାର ମାର୍କେଟରେ ବି ସେମିତି ନାଁ ଗୋଟେ ବଢ଼ିଯାଆନ୍ତା ବା ପପୁଲାରିଟି ଗେନ୍ କରନ୍ତା। ଏମିତି ଭାବିନି କେବେ ଆଜ୍ଞା ବାହାର ଯାଇକି କରିବା ଆମର କ'ଣ ପାଇଁ ଲୋକଙ୍କର ଏଇଠି ଭଲ ପାଇବା ଅଛି ଏଇଠି ଲୋକାଲ୍ ବି ପ୍ରୋଗ୍ରାମ୍ ହେଇଯାଉଛି। ଆଜ୍ଞା ହଁ ଆଉ ଗୋଟେ କଥା ନାହିଁ ଯେ ପାଖ ବାଲିକି ଦୂର ପଙ୍କ ପାଏନି। ହଁ ନିହାତି ବାହାରକୁ ଆମେ ଗଲେ ଗୋଟେ କରିବୁ ସବୁଦିନ ଲୋକାଲ୍ ଆମର ଘର ପାଖ ଲୋକ ଆମର ଏ ଆଖପାଖ ଲୋକ ସବୁଦିନ ନା ଆଜ୍ଞା ହଁ ଆମେ ଏଇ ପାଖ ଆଖ ଲୋକ ବୋଲେ ଯଦି ଆମେ କାଲି ସକାଳେ ଆମ ପାଖ ଆଖରେ କେଉଁଟା ଗାଁରେ ପ୍ରୋଗ୍ରାମ୍ କରୁଛୁ ଯଦି 10ଟା କି 20ଟା ପିଲା ଖୁସି ହେଉଛନ୍ତି ହଁ କାଲି ସକାଳେ ଶୀତ ମ୍ୟାରେଜ୍ କରିବେ ସେ ମୋତେ ଫୋନ୍ କରି ଡାକିବେ। ଆଜ୍ଞା ହଁ ନିହାତି ସେ ତ ନିହାତି ଆଉ ମୁଁ ଯାଇକିନା ବାହାର ଷ୍ଟେଟ୍ରେ ପ୍ରୋଗ୍ରାମ୍ କରିବି ସେ କାଲି ସକାଳେ ମ୍ୟାରେଜ୍ ମୋତେ ଡାକିବି ଆଜ୍ଞା ନା ମୁଁ ଯାଇପାରିବି। ଆଜ୍ଞା ସେଥିପାଇଁ ବେଶୀ ପ୍ରାୟୋରିଟି ଦିଆଯାଏ ଆମର ଲୋକାଲ୍। ଆଜ୍ଞା ଆମେ ବି ଚାହୁଁ ଲୋକାଲ୍ ଠିକ୍ ଠାକ୍ ଯେତିକି ଲୋକାଲ୍ ଭିତରେ ହେଉଛି ଭଲ ତାପରେ ହେଠୁ ଆଉଟସାଇଡ଼୍ ଆଉ ଆଜ୍ଞା ଭାଇ ଅନେକ ଡିଜର ଆମେ ଦେଖିଛୁ ଯେ ଦୁଇଟା ସେଟଅପ୍ କରୁଛନ୍ତି ତ ଯେବେର ବି ଅନେକ ନାଁ ଅଛି ଏବଂ ଓଡ଼ିଶାର ଲୋକମାନଙ୍କୁ ଅନେକ ଭଲ ପାଇବା ପାଉଛି ତ ଆପଣଙ୍କୁ ଲାଗୁନି ଯେ ଆଉ ଗୋଟେ ସେଟଅପ୍ କରିବା ଦରକାର ଏବଂ ଯେଉଁ କଲ୍ ଫେରିଯାଉଛି ତ ସେମାନଙ୍କ ପାଇଁ ଗୋଟେ ଭାବିବା ଦରକାର ଆପଣ ଯଦି ଭାବୁଛନ୍ତି। ଏ ଭାଇ ଏ ବିଷୟରେ ମୋତେ ଏଇ ଦୁଇଟା ସେଟଅପ୍ କଥା ଆଜ୍ଞା ମୁଁ କେବେ ଭାବିନି ଆଜ୍ଞା କାହିଁକି ନା ହଁ ଦେଖ ତମେ ବି ରୁମ୍ରେ ବସିଛ ଦେଖ ଏଠି ବହୁତ ଜିନିଷ ଅଛି ବହୁତ ଜିନିଷ ହଁ ଦୁଇଟା ସେଟଅପ୍ ବି ହେଇପାରିବ ଏମିତି କିଛି କଥା ନୁହେଁ। ଆଜ୍ଞା ମୁଁ ଟେନସନ୍ ଆକ୍ଚୁଆଲି ମୁଁ କେବେ ଭାବିନି ଯେ ମୁଁ ଦୁଇଟା ସେଟଅପ୍ କରିବି ବୋଲି ଆଜ୍ଞା ମୋର ଏମିତି କିଛି ଏମ୍ ବି ନାହିଁ ଯେ ଦୁଇଟା ସେଟଅପ୍ ଲୋକ ଠିକ୍ ଅଛି ଲୋକ ଫେରିଯାଉଛନ୍ତି ଏଇଟା ନିଜକୁ କଷ୍ଟ ହେଉଛି ନିହାତି କିନ୍ତୁ ଦୁଇଟା ସେଟଅପ୍ କଥା ଭାବିନି ଟେନସନ୍ କ'ଣ ସେଇଟା ମୁଁ ହିଁ ଜାଣିଛି ଆଜ୍ଞା ବୁଝିଲେ ନାହିଁ ବଡ଼ ଲୋକ ଆମେ ହେବା ଦରକାର ନାହିଁ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ ଥାଉ ଲୋକମାନଙ୍କର ଭଲ ପାଇବା ଥାଉ ଆଜ୍ଞା ବୁଝିଲେ ଏତିକି ଦରକାର ଆଜ୍ଞା ଯେମିତି ବିଜନେସ୍ ଚାଲିଛି ଆଜ୍ଞା ସେମିତି ଚାଲିଥାଉ ଆଜ୍ଞା ବାସ୍ ସେତିକିରେ ଆମେ ଖୁସି। କି ଆପଣଙ୍କୁ ଲାଗେ ଯେ ଜଷ୍ଟିସ୍ ଦେଇପାରିବେନି ଦୁଇଟା ଯଦି ସେଟଅପ୍ କରିବେ? ନାଇଁ ସେମିତି କଥା ନୁହଁ ମୋତେ ମୁଁ ଚାହୁଁନି ତ ଟୋଟାଲି ଆଉ ଦୁଇଟା ସେଟଅପ୍ ଫରେ ମୁଁ ଟୋଟାଲ୍ ନାହିଁ ମୋର ଗୋଟେ ସେଟଅପ୍ ହଉ। ଆଜ୍ଞା ମୁଁ ଲୋକ ଭାବନ୍ତି ଯେ ମୁଁ ଆକ୍ଚୁଆଲି ପ୍ରୋଗ୍ରାମ୍ ଉପରକୁ ଯାଏନି ଆଜ୍ଞା ମୁଁ ପାଖରେ ନଥିଲେ ବି ମୁଁ ପାଖ ଆଖରେ ଥାଏ ଆଜ୍ଞା ଦିନ ବେଳା ଏମିତି ତ ଯାଏନି ରାତିରେ କିନ୍ତୁ ଯେଉଁ ପ୍ରୋଗ୍ରାମ୍ ହୁଏ ଆଜ୍ଞା ମାନେ ପ୍ରୋଗ୍ରାମ୍ ଧର ମନେକର ଏଇଠି ପ୍ରୋଗ୍ରାମ୍ ହେଉଛି ଆଜ୍ଞା ମୋ ଆଖପାଖରେ ଯେଉଁଠି ଜାଗାରେ ମୋତେ ଆବାଜଟା ମୋ ପାଖରେ ପହଞ୍ଚୁଥିବ ମୁଁ ସିଆଡ଼େ ଯାଇକି ବସିଥିବି ଆଜ୍ଞା କିଛି ଅଛି ମୋତେ ଭଲ ଲାଗେ ପାଖରେ ନଥିଲେ ବି ଦୂରରେ ଥିବି ଆଜ୍ଞା ମୋ ଗାଡ଼ି ପାଖରେ ମୋ ଗାଡ଼ି ଛାଡ଼ିକି ମୁଁ ରହିପାରିବିନି ତ ଦୁଇଟା ଜିନିଷ ଦୁଇଟା କଥା ତ ମୁଁ ଭାବିନି କେବେ ଆଉ ଆଜ୍ଞା ଦୁଇଟା ଫରେ ମୁଁ ନାହିଁ ଜମା ମୁଁ ଏମିତି ମେନ୍ ଜିନିଷ ମୁଁ ଟେନସନ୍ ନେବା ପାଇଁ ଚାହୁଁନି ଗୋଟେ ସେଟଅପ୍ ମୋର ଅଛି ମୁଁ ନିଜେ ଅଛି ମୋ ପିଲାମାନେ ଅଛନ୍ତି ଆମେ ଆରାମସେ ଯାଉଛୁ ଆରାମସେ ପ୍ରୋଗ୍ରାମ୍ କରୁଛୁ ଠିକ୍ ଅଛି ଆଜ୍ଞା ଦୁଇଟା ସେଟଅପ୍ ହେବ ମାନେ ନିହାତି ଟେନସନ୍ ହେବ ହଁ ସେ ଆଉ ତ କାଲି ଦୁଇଟା ଯାକୁ ଟାଇମ୍ ଦେବାକୁ ପଡ଼ିବ ହଁ ଦୁଇଟା ଯାକୁ ଟାଇମ୍ ନ ଦେବାକୁ ପଡ଼ିବ ଧର ଜିନିଷଟା କ'ଣ ହେବ କି ମନେ କରନ୍ତୁ ଆପଣ ଦୁଇଟା ସେଟଅପ୍ କରୁଛନ୍ତି ଆଜ୍ଞା ଦୁଇଟା ସେଟଅପ୍ କରୁଛନ୍ତି ଗୋଟେ ଜାଗାରେ ଗୋଟେ ସିଙ୍ଗଲ୍ ପ୍ରୋଗ୍ରାମ୍ ଅଛି ଆଉ ଗୋଟେ ଜାଗାରେ ଗୋଟେ ଗହଳି ମେଲୋଡ଼ି ପ୍ରୋଗ୍ରାମ୍ ଅଛି ମାନେ ଫୋକସ୍ କାହା ଉପରେ ରହିବ ଆଜ୍ଞା ଗହଳି ପ୍ରୋଗ୍ରାମ୍ ଉପରେ ରହିବ ନିହାତି ଗହଳି ଉପରେ ଫୋକସ୍ଟା ରହିବ ୟା ଉପରେ ଯାହା ଜିନିଷ କମି ରହିବ ଆଜ୍ଞା ତୁମେ ଏଥିରୁ ଉଠାଇବ ହଁ ନିହାତି ସେ ତ ନିହାତି ହେବ ତୁମେ ଏ ଗାଡ଼ିରୁ ନେବ ଏ ଗାଡ଼ିକୁ ହଁ ଆଚ୍ଛା ଆମେ 5 ଲକ୍ଷ ଖର୍ଚ୍ଚ କରିନି ଫଙ୍କସନ୍ କଲେ ହଁ ସେଇଟା ଆମ ପାଇଁ ବଡ଼ ଜିନିଷ ହଁ ଯିଏ 5,000 ଟଙ୍କା ଖର୍ଚ୍ଚ କରିନି ଫଙ୍କସନ୍ କରୁଛି ସେଇଟା ତା ପାଇଁ ତା ବଡ଼ ପାଇଁ ବଡ଼ ଜିନିଷ ଜିନିଷ ଯିଏ ଆମେ ମନେକର ଆମକୁ ଯିଏ 1,00,000 ଟଙ୍କା ଦେଇକି ନେଇଛି ଆଜ୍ଞା ହେ କମିଟି ବାଲାକୁ 1,00,000 ଟଙ୍କା ସାଉଣ୍ଡ ତା ପାଇଁ ବଡ଼ ଲକ୍ଷ ଟଙ୍କାଟା ବଡ଼ ତା ପାଇଁ ସାଉଣ୍ଡଟା ବଡ଼ ହଁ ଯିଏ 50,000 କି
20,000 କି 30,000 ଟଙ୍କା ସାଉଣ୍ଡ ଯାହା ବି amount ସେ ତା ପାଇଁ ତାକୁ ବଡ଼ ହଁ ସେ 30,000 ଟଙ୍କା ସେ ଖୁସି ହେବା ଦରକାର ଧର ଆମେ ହେଠେ ଦେବା ଟାଇମ୍ ହେଠିକି ସବୁ ଯିବା ବାହାରେ ହେଠେ ସବୁ ଜିନିଷ ଥିବ ଏଟା ନା ଲୋକଙ୍କର ଇମ୍ପ୍ରେସନଟା କ'ଣ ହେବ ନିହାତି ଖରାପ ହେବ ଆପଣଙ୍କ ପ୍ରତି ହଁ ଖରାପଟା କାହା ଉପରେ ପଡ଼ିବ ସାଉଣ୍ଡ ଉପରେ ପଡ଼ିବ ନା ମୋ ଉପରେ ପଡ଼ିବ ସାଉଣ୍ଡ ଉପରେ ପଡ଼ିବା ସହିତ ମୋ ଉପରେ ପଡ଼ିବ ଆପଣଙ୍କ ଉପରେ ବି ନିହାତି ପଡ଼ିବ କାଲି ସକାଳେ ବି ହେଇ ଲୋକ ଆଜି ସିଏ ତାକୁ କହିବ ନା ଆମେ ଆଣିଦେଲେ ଏଟା ଭଲନି ସାଉଣ୍ଡ ସିଏ ଆଣିଦେଲେ ନା ଏଟା ଭଲନି ସାଉଣ୍ଡ ସିଏ ଆଣିବ ଏଟା ଭଲନି ସାଉଣ୍ଡ ଆଜ୍ଞା କଥା ନାହିଁ କି ତୁଣ୍ଡ ବାଦିର ସହସ୍ର କୋଷ ଆଜ୍ଞା କଥାଟା ଏମିତି ସ୍ପ୍ରେଡ଼ ହେବ ହଁ ଏଟା ଭଲ ହେବନି ହେଟା ମୁଁ ନାଇଁ ଯିଏ କରିପାରୁଛି ଧର ଦୁଇଟା ସେଟଅପ୍ କରି ମ୍ୟାନେଜ୍ କରିପାରୁଛି ସେ ଠିକ୍ ଠାକ୍ ଆଜ୍ଞା ମୁଁ ଏମିତି ଭାବିନି କେବେ ଦୁଇଟା ସେଟଅପ୍ କରିବି ଏମିତି ତ ହେଇଥିଲେ ମୁଁ ତ ଗାଡ଼ି ବିକିନଥାନ୍ତି ମୋତେ କିଛି ଅସୁବିଧା ନଥିଲା ତାପରେ ମୋ ଗାଡ଼ି କିସ୍ତି ଫ୍ରି ହେଇଯାଇଥିଲା ଆଜ୍ଞା ମୁଁ କିଛି ଟେନସନ୍ ନେଇନଥାନ୍ତି ଏମିତି କେତେ କଥା ମୋର ତ ଦେଖ ଏତେ ଜିନିଷ ଅଛି ଏତେ ସାର୍ଫି ଜିନିଷ ଅଛି ଆଜ୍ଞା ମୁଁ ତ ଚାହିଁଲେ ବି ସିଜନ୍ ଭିତରେ ଧର ଚାହିଁବି ବି ଦୁଇଟା ସେଟଅପ୍ କରିବା ପାଇଁ ତ କରିପାରିଥାନ୍ତି ନିହାତି ମୁଁ କରିବିନି କି ମୋର ଏମିତି ଦୁଇଟା ସେଟଅପ୍ ଯିଏ ବି କରୁଛି କାହା ପ୍ରତି ମୋର ଏମିତି ଓପିନିଅନ୍ ଖରାପ ବି ନାହିଁ ଆଜ୍ଞା କରିପାରିଲା ଯେ ଭଲ କଥା ଲୋକ ବି ଅଛନ୍ତି ତ ପୁଣି ତ 4ଟା 5ଟା 6ଟା ସେଟଅପ୍ କରିକି ଚଲେଇ ପାରୁଛନ୍ତି ଚଲେଇ ପାରିବା ବଡ଼ ଜିନିଷ କରିବାଟା କିଛି ବଡ଼ ଜିନିଷ ନୁହଁ ଯିଏ କରିକି ଟାଇମ୍ ଦେଇକି ଚଲେଇ ପାରିଲା ସେଇଟା ଠିକ୍ ଠାକ୍ ଆମେ ଯେମିତି ଦେଖିଲୁ ଯେ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ ଷ୍ଟାଣ୍ଡର ଆପଣ ଟର୍ନାଡୁ 900 ଆଣୁଛନ୍ତି ତ ଆମେ ଜାଣିଛୁ ଯେ ଇଏ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଛି ତ ଆପଣ କୌଣସି ଭିଡ଼ିଓରେ ଆମେ ଦେଖିନୁ ଯେ ଆପଣ କହୁଛନ୍ତି ଯେ ପ୍ରଥମ ଥର ଆସିଛି ବା କୌଣସି ଭିଡ଼ିଓ ଆପଣ ପବ୍ଲିଶ କରିନାହାନ୍ତି ତ ଆକୁ ନେଇ କ'ଣ କହିବେ ନା ଏମିତି କିଛି କଥା ନୁହଁ ଆକ୍ଚୁଆଲି ଜିନିଷଟା କ'ଣ କି ଫାର୍ଷ୍ଟ ଟାଇମ୍ ମୁଁ ନା ଦେଖ ଆମେ ଯେଉଁ ମୁମ୍ବାଇ ଏକ୍ସପୋ ଯାଇଥିଲୁ ଆଜ୍ଞା ମୁମ୍ବାଇ ଏକ୍ସପୋର ଆକ୍ଚୁଆଲି ଏଇଟା ବୁକ୍ କରାହେଇଥିଲା ଆଜ୍ଞା ମୁମ୍ବାଇ ଏକ୍ସପୋ ବହୁତ ବଡ଼ ଏକ୍ସପୋ ଆଜ୍ଞା ହଁ ସେଇଟା ଇଣ୍ଟରନାଲ ମାନେ ଆମର ଅଲ୍ ଇଣ୍ଡିଆ ଜାଗାର ଲୋକ ଆସୁଛନ୍ତି ଆଜ୍ଞା ବୁଝିଲେ କି ସେ ଇଣ୍ଡିଆର ଲୋକ ଆସୁଛନ୍ତି ଇଣ୍ଡିଆ ବାହାର ବି ଲୋକ ଆସୁଛନ୍ତି ଆଜ୍ଞା ଆଉ ମୁଁ କହିଦେବି ଯେ ମୁଁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା ବେକାର କଥା ଯିଏ କହିବ ଏଇଟା ଭୁଲ ଜିନିଷ ଏମିତି କଥା ନୁହଁ ବହୁତ ଲୋକ ଯାଇଥିଲେ ବହୁତ ମେ ବି ମୁଁ ସେଇଟା ବୁକ୍ କରିନି ଆସିଥିଲି ଆଜ୍ଞା ହଁ କିନ୍ତୁ ମୁଁ ଏମିତି କହିଦେବି ଯେ ମୁଁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କିନ୍ତୁ ଆପଣ ଆଣିଛନ୍ତି ଆମେ ଯଦି ଦେଖିବା ମୁଁ ହିନ୍ଦୀ ବି ହେଇଥିବ ମୁଁ ଯେମିତି ଧର ବୁକିଂ କରିନି ଆସିଥିଲି ମୋ ପାଖେ ମାଲ୍ ଫାଲ୍ ନଥିଲା ବୋଲି ମୁଁ କିଛି ରିଭିଲ୍ କରିନଥିଲି ମୁଁ କିଛି ପଡ଼ିନଥିଲି ଚୁପଚାପ ବସିଥିଲି ଆଜ୍ଞା ସେମିତି ଆଉ କିଏ ବି ଆସିଥିବ ସେ ଭାବିଥିବ ଯେ ଏପର୍ଯ୍ୟନ୍ତ ମାଲ୍ ଆସିନି ସେ ବି ତାର ଚୁପଚାପ reveal ବସିଥିବେ କରିନଥିବେ ଆଜ୍ଞା ଆମେ କେମିତି କହିଦେବା ଯେ ମୁଁ ଆଣିଛି ଫାଷ୍ଟ ବୋଲି ନା ସେମିତି କିଛି କଥା ନୁହଁ ଆଜ୍ଞା କିନ୍ତୁ ସେଇଟା ବୁକିଂ କରାଯାଇଥିଲା ଏକ୍ସପୋରେ ସେଇଠି ଦେଖିଲା ପରେ କାରଣ ସେଇଠି ଡେମୋ ହେଇଥିଲା ଆଜ୍ଞା ସେଇଠି ଦେଖିଲା ପରେ ସେଇଠି ହିଁ କଥାବାର୍ତ୍ତା ହେଇକି ବୁକିଂ କରାଯାଇଥିଲା ଆଜ୍ଞା ଏଇଆ ହେଲା କଥା ଆଉ ଯେଉଁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଇଏ ଆଣି ପକାଇଲେ ନା ସେମିତି ନୁହଁ ମୁଁ ବି ଭାବୁଛି କେହି ବି ଆଗରୁ କିଏ ବି ଦେଇଥିବେ ରଖିଥିବେ ସିକ୍ରେଟ୍ କହୁନଥିବେ କାହାକୁ ଆଜ୍ଞା ଆମେ କେମିତି କହିଦେବା ଆଜ୍ଞା ଲୋକ ଆଣିଲା ପରେ ଲଗାଇଲା ପରେ ଜଣାପଡ଼ିବ କିଏ ଆସିବ କ'ଣ ନାହିଁ ଜଣାପଡ଼ିବ ଆମେ ଏମିତି କହିଦେବା କେମିତି ଯେ ନାଇଁ ମୁଁ ଆଣିଛି ବୋଲି ଏତେ ଲୋକ ଥିଲେ ଏମିତି କହିହେବନି ଆଜ୍ଞା ଭାଇ ଅନେକ ଡିଜେ ଓନର୍ ଅଛନ୍ତି କିନ୍ତୁ ଆମେ ଦେଖିଛୁ ଯେ ଆପଣ ବହୁତ ସରଳ ଏବଂ ବହୁତ ଡାଉନ୍ ଟୁ ଆର୍ଥ ଜଣେ ଏତେ ବଡ଼ ଡିଜେ ଓନର୍ ଏମିତି ଡାଉନ୍ ଟୁ ଆର୍ଥ ବା ସରଳ କେମିତି ହେଇପାରେ ଯଦି ଆମେ ଦେଖିବା ସେଥିରେ କ'ଣ ଅଛି ମଣିଷ କ'ଣ ଦୁନିଆରେ କ'ଣ ନେବ ଆମେ ଆମ ବିଜନେସ୍ଟା ଆଜ୍ଞା ଆମେ ଜାଣିଛୁ କ'ଣ ଆଜ୍ଞା ଆମେ ଛୋଟରୁ ବଡ଼ ହେଇଛୁ ଆଜ୍ଞା ଆଉ ଲାଇଫ୍ଟା କେତେ କଷ୍ଟ ଆଜ୍ଞା ସେଇଟା ଆମେ ଆଖିରେ ଦେଖିଛୁ ଆଜ୍ଞା ଅତୀତଟା ଆମେ କେବେ ଭୁଲି ପାରୁନୁ ଯେହେତୁ ଅତୀତଟାକୁ ଆମେ ଭୁଲି ପାରୁନୁ ସେଥିପାଇଁ ଆମେ କୌଣସି ଜିନିଷ ଦେଖେଇବା ପୂର୍ବରୁ ଆମର ଅତୀତଟା ମନେ ପଡ଼ୁଛି ଯେ କାଲି ସକାଳେ ଆମେ ଏମିତି ଥିଲୁ ଆଉ ଆଜି ଏମିତି ହେଇଗଲୁ ବୋଲି ଏମିତି ହୁଏ ସେ ଷ୍ଟ୍ରଗଲ୍ ମନେ ପଡ଼େ ଆଜ୍ଞା ସେଥିପାଇଁ ଆମେ ତାପରେ ଦେଖ 5 ଲୋକଙ୍କ ସହିତ ତୁମେ ଯଦି ମିଶିଲ ଆଜ୍ଞା 5 ଲୋକ ଯଦି ତୁମକୁ କହିଲେ ଯେ ନାହିଁ ଲୋକଟା ଭଲ ଲୋକ ଆଜ୍ଞା କ'ଣ ହେବ ପଇସା ଆଜ୍ଞା ତାଠୁ ବଡ଼ ଜିନିଷ କ'ଣ ଅଛି ହଁ ନିହାତି ଲୋକମାନଙ୍କୁ ଭଲ ପାଇବା ସେଇଟା ହେଲା କଥା ବୁଝିଲେ ନା ତାମାନେ ଏହା ନୁହେଁ ଆମେ ବି କ'ଣ ଏମିତି ଚିଡ଼ଚିଡ଼ା ହେଇଯାଉନି କି ବିରକ୍ତି ହେଉନି ହଉ ହେଲେ ବି ଧର କେଉଁଠି କ'ଣ କିଛି ଭୁଲ ଭଟକା ହେଇଯାଏ ମନତାପ କରେ ଯାହା ବି ହେଲା କରିବାର ନଥିଲା ହେବାର ନଥିଲା କିନ୍ତୁ ପୁଣି ବେଶୀ ସାଇଲେଣ୍ଟ ହେଲେ ପୁଣି ବେଶୀ ଖରାପ ହଁ ସେ ତ ନିହାତି କଥା ଲୋକ ବୁଝିପାରୁନାହାନ୍ତି ଆମେ ଏତେ ପଇସା ସେ ଜିନିଷରେ ଲଗାଯାଉଛି ଆଜ୍ଞା ଆଉ ଲୋକ ଟିକେ କଥାରେ ଇଆଡ଼େ ସିଆଡ଼େ ଟେନସନ୍ ଦେଇ ଦେଉଛି ଚିଡ଼ଚିଡ଼ା ଟିକେ ହେଇଯାଉଛୁ ଆଜ୍ଞା ହେଲେ ବି କଣ୍ଟ୍ରୋଲ ନିଜକୁ ବୁଝେଇ ନେବା ଆଜ୍ଞା ଲୋକ ତ କହିବେ ଲୋକ ଆଉ ବୁଝିପାରିବେ କି ସମସ୍ତ ସମସ୍ୟାଟା ଯଦି ସମସ୍ତେ ବୁଝିପାରନ୍ତେ ଆଜ୍ଞା ତାହେଲେ ଦୁନିଆ ବଦଳି ଯାଆନ୍ତା ଆଜ୍ଞା ହଁ ନିହାତି ଏମିତି କିଛି କଥା ନୁହଁ କିଛି ନାହିଁ ଲୋକଙ୍କର ଭଲ ପାଇବା ଥାଉ ଭାଇ ଏତିକି ଦରକାର ଆଉ କିଛି ଦରକାର ନାହିଁ ଆଜ୍ଞା କ'ଣ ନେବ ଦୁନିଆରେ
ଆସିଲ ପାଖରେ ବସିଲ ଦିପଦ ଖୁସି ଆସିକି କଥାବାର୍ତ୍ତା ହେଲେ ଏଇଟା ହେଲା ବଡ଼ ଜିନିଷ। ଆଜ୍ଞା ମୁଁ କ'ଣ ଆଚ୍ଛା ମୁଁ ଏନେ କ'ଣ ମୁଁ ଏନେ ଗାଡ଼ି ମେଣ୍ଟେନ୍ କରିବି କି ମୁଁ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବି କି ମୁଁ ହାଇଫାଇରେ ବୁଲିବି ମୋ ନେଇକି ବୁଲିଲି ନା ଆଉ ଲୋକଙ୍କର ଏଥିରେ କ'ଣ ଲାଭ ହେଲା? ହଁ ଲୋକଙ୍କର କ'ଣ ଲାଭ ହେଲା? ଆଉ ତାହେଲେ ମୋ ସହିତ ତା ସହିତ ମାନେ ଯେଉଁ ଜିନିଷଟା ଲୋକଙ୍କୁ ଭଲ ଲାଗୁଛି ଆଜ୍ଞା ସେମିତି ରୁହ, ଏଇଟା ଭଲ। ଆଗକୁ କେତେ ବୁକିଂ ହେଲାଣି ଯଦି ପ୍ରୋଗ୍ରାମ ଦେଖିବା ଏବଂ ଆଗକୁ କ'ଣ ଅପଡେଟ୍ ଆଉ ଆସୁଛି ଜେପି ପାଇଁ? ଗଣେଶ ପୂଜାରେ ଡେଟ୍ ତ ଅଛି ହଁ ମାନେ ବୁକିଂ ଅଛି ତ। ତାପରେ ଆମେ କ'ଣ କି ଆମର ତ ପ୍ରାୟ ବେଶୀ ପ୍ରୋଗ୍ରାମ ଆକ୍ଚୁଆଲି ନାହିଁ ଆମର। ଆଜ୍ଞା ଆମର ଯେତିକି ପୁରୁଣା କ୍ଲବ୍ ଯେତିକି ଆଜ୍ଞା ସେତିକି। ତାପରେ ଗଣେଶ ପୂଜାର ଲୋକ କେତେ ଦିନ ଯାଏ ପୂଜା ପାଇଁ ୱେଟ୍ କରିବେ? ହଁ ସେ ବହୁତ ମ୍ୟାକ୍ସିମମ୍ 20-22 ଦିନ ବାସ୍ ସେତିକି ଏମିତି ଆମର ହେଇ ମଝିରେ ଆକ୍ଚୁଆଲି ପୂଜା ଯୋଗୁଁ ଆମେ 2 ଦିନ ବନ୍ଦ ରଖିଛୁ। ଆଜ୍ଞା 16-17 ତାରିଖ ଦିନ ମୁଁ ପୂଜା କରିବି, ଆଜ୍ଞା 16-17 ବନ୍ଦ ରଖିଛି। ଆଜ୍ଞା ଆଉ ଏମିତି ହେଇକି 21 ତାରିଖ 22 ତାରିଖ ଯାକ ଅଛି ପ୍ରୋଗ୍ରାମ। ଆଜ୍ଞା ଫାଷ୍ଟ କଲ୍ ରହୁଛି ଏଥର କେଉଁଠି? ଫାଷ୍ଟ ଅଛି ତା ପୂର୍ବରୁ ତ ଆମର ମୋର ଗଲା ମାସରେ ପ୍ରୋଗ୍ରାମ ଅଛି। ଫାଷ୍ଟ ପ୍ରୋଗ୍ରାମ ହେବ ଆମର କୁମ୍ସି, ସେଇଟା କେତେ ତାରିଖ? 18 ତାରିଖ 18 ତାରିଖ 18 ତାରିଖ 20 ଦିନ ମୋର ବାହାଘର ଅଛି। ଆଜ୍ଞା ଦେହାଟା ଦିନ ବେଳା କିନ୍ତୁ ପ୍ରୋଗ୍ରାମ ଅଛି, ଆଜ୍ଞା ବାହାଘର ଅଛି। ତାପରେ ଗଣେଶ ପୂଜା 28 ତାରିଖରୁ ଅଛି ପ୍ରୋଗ୍ରାମ ଆଉ କଣ୍ଟିନ୍ୟୁ ଅଛି। ଏଥର ଅପଡେଟ୍ କ'ଣ ଆସିବ ଯଦି ନୂଆ କିଛି ଅପଡେଟ୍ ସାଉଣ୍ଡ ଉପରେ ଅପଡେଟ୍ ମୁଁ ଆକ୍ଚୁଆଲି ଆଗୁଆ କରିଦେଇଥାଏ, ଆଜ୍ଞା କାରଣ ମୁଁ ଜାଣିଛି ଏଇଟା ଲାଷ୍ଟ ଟାଇମ୍ ବେଳକୁ ପଇସା ପତ୍ର କମ୍ ପଡ଼ିବ, ଆଜ୍ଞା ହେବନି। ତା ପାଇଁ ଅପଡେଟ୍ ସାଉଣ୍ଡ ଆଉଟ୍ ପାଇଁ ଅପଡେଟ୍ ଆକ୍ଚୁଆଲି ମଝିରେ କରିଦେଇଥାଉ। ଆଉ ପଛ ଯେହେତୁ ପଛ ତ ଅଲରେଡ଼ି କାଟି ଆସିଲାଣି। ହଁ ଆଜି ମୁଁ ତ କହିଲି ତୁମକୁ ଯେ ଆଜି ଭୁବନେଶ୍ୱର ଯାଉଛି, ଆଜ୍ଞା ଆଉ ଗୋଟେ ପେଟି ସାମ୍ପୁଲରେ ଧରିକି ଆସିବା। ଆଜ୍ଞା ପହଞ୍ଚି ସାରୁ ଜିନିଷ ପଛପଟ ଲାଇଟ୍ ସେକ୍ସନଟା ପୁରା ଅପଡେଟ୍ ହେବ, ନୂଆ ହେବ। ଆଜ୍ଞା ସେଇଟା ମିଳିଯିବ ତୁମକୁ ଆଉ 2-3 ଦିନ ପରେ। ଆଜ୍ଞା ତ ଆଜି ପର୍ଯ୍ୟନ୍ତ ବି ଆକ୍ଚୁଆଲି କେତେ ଦିନୁ ଆକ୍ଚୁଆଲି ଆଣିବା କଥା କାମ କରିବା କଥା, ଆଜି ପର୍ଯ୍ୟନ୍ତ ସେ ଆସିନି ମାଲ ଆକ୍ଚୁଆଲି କାହାରି ପାଖକୁ ବି ଆସିନି। ମୁଁ ଆମର ବି ଯେଉଁମାନେ ଅଛନ୍ତି ଧର ଅଲଗା ଯେଉଁ ଦୋକାନୀମାନେ ଯେଉଁମାନେ ବିକ୍ରି କରୁଛନ୍ତି ବି, ମୁଁ ସେମାନଙ୍କ ସହିତ ବି ଯୋଗାଯୋଗ କରିଥିଲି କିଛି ନହେଲେ ଗୋଟେ ପେଟି କେଉଁଠୁ ଆଣି ପକେଇଲେ ମାପ ଫାପ କରିବା, ଆସିନି ମାଲ। ଭାଇ ବହୁତ ଡିଜେ ଓନର୍ ଯେମିତି ୟୁଥ୍ ଆପଣ ଦେଖୁଛନ୍ତି ଆସୁଛନ୍ତି, ତ ଆକୁ ଆପଣ କେମିତି ଦେଖନ୍ତି ବା ୟୁଥ୍ ମାନେ ଆସିବା ଦରକାର କି ଡିଜେ ଲାଇନ୍କୁ? ନାହିଁ ମୁଁ ଦେଖନ୍ତୁ, ଜଣେ ଲୋକ ବିଜନେସ୍ କରିବ, ଆଜ୍ଞା ଫାଷ୍ଟ ସେ ଚିନ୍ତା କରିବ ଯେ ମୁଁ କରିବି ନା ନ କରିବି। ଆଜ୍ଞା ଦ୍ୱିତୀୟ କଥା ହେଲା ସାଉଣ୍ଡ କଥା। ଆଜ୍ଞା ମୋ କଥା ମୁଁ କହୁଛି, ଆଜ୍ଞା ଆମର ଲୋକାଲ ବୋଲି ନୁହଁ, ଯେକୌଣସି ଜାଗାରୁ ଯିଏ ମୋତେ ଫୋନ୍ କରେ ଯଦି କୌଣସି ପ୍ରକାର ଅସୁବିଧା ଥାଏ ତାର ଆଜ୍ଞା କି ସିଏ ମୋତେ ଗୋଟେ କଥା ପଚାରେ, ତାମାନେ ଇଏ ମାନେ ମୁଁ ଏମିତି କହୁନି ଯେ ମୁଁ ସବୁ ଜାଣିଛି, ହଁ ସେମିତି ନୁହଁ। ମୋତେ ଯିଏ ପଚାରେ ଯେ ଭାଇ ଆଉ ମୋର ଏଇ ଜିନିଷଟା ଦରକାର କି ମୋର ବେସ୍ ଦରକାର କି ଏଇ ଜିନିଷଟା ଦରକାର କି ଏଇଟା ଆମର ଆକ୍ଚୁଆଲି ସାଉଣ୍ଡ ଫାଉଣ୍ଡ ଉପରେ ଜିନିଷ ଯାହା ବି ଦରକାର ହୁଏ ଆଜ୍ଞା ମୁଁ ତାଙ୍କୁ କହିଦିଏ, ଆଡ୍ରେସ୍ ଦେଇଦିଏ। ଆମର ଆକ୍ଚୁଆଲି ଦୋକାନ ହେଲା ଭୁବନେଶ୍ୱର, ଆଜ୍ଞା ଆଉ ଆଇଗିଣା ଆଳୁ ଗୋଦାମ ରିଅଲ୍ ସାଉଣ୍ଡ ଆଜ୍ଞା ହେଲା। ମୁଁ କହିଦିଏ ଯେ ତୁମେ ଯାଅ ସାର୍ଙ୍କ ସହିତ କଥାବାର୍ତ୍ତା ହୁଅ, ନହେଲେ ଆମର ସାହୁ ବାବୁ ଅଛନ୍ତି ଅନୁଗୁଳ ସାହୁ ଏଜେନ୍ସି, ଆଜ୍ଞା ପ୍ରକାଶ ବାବୁ, ଆଜ୍ଞା ତାଙ୍କ ସହିତ କଥା ହୁଅ। ଆଜ୍ଞା ନହେଲେ ଆମର ଯେଉଁ ଆମର କେତେ ଅନୁଗୁଳରେ ଅଛନ୍ତି ମିନ ଭାଇ ଅଛନ୍ତି, ଆଜ୍ଞା ବେଡ଼ା ଯେଉଁ ଅଛି ଆମର କହନ୍ତି କ'ଣ ତ୍ରିଦେବୀ ଇଲେକ୍ଟ୍ରୋନିକ୍ସ ସିଏ ଅଛନ୍ତି, ସାଇନ୍ 3D ଅଛନ୍ତି। ହଁ ଏମାନେ ଆକ୍ଚୁଆଲି କ'ଣ ସେମାନେ ତାଙ୍କର ଟୋଟାଲ୍ ସେଟଅପ୍ କରୁଛନ୍ତି, ସେଟଅପ୍ ଜିନିଷ ଦେଉଛନ୍ତି। ଆଜ୍ଞା ଭଲ ମନ୍ଦ ଉପରେ ଯେଉଁ କଥା ପଚାରନ୍ତି ଭାଇ ଆମେ ଏଇଟା ଆଣିବୁ ଏଇଟା ଆଣିବୁ, ଦେଖନ୍ତୁ ଇଲେକ୍ଟ୍ରୋନିକ୍ସ ଉପରେ ଯିଏ କମ୍ପାନୀ କରିଛି ଆଜ୍ଞା କି ଯିଏ ଫ୍ୟାକ୍ଟ୍ରି କରିଛି, ଆଜ୍ଞା ଭଲ ମନ୍ଦ ଜିନିଷଟା ସେମାନେ କହିବେ। ଆମେ ୟା ଉପରେ ଗୋଟେ ମତ ଦେବୁ, ମନେକର କାଲି ସକାଳେ ଆମେ ତୁମକୁ କହିଦେବୁ ତୁମେ ଜିନିଷଟା ଆଣିବ ତୁମକୁ ଭଲ ନ ପଡ଼ିବ, ହଁ ତ ତୁମେ କହିବ ଭାଇ କହିଲେ ଜିନିଷଟା ଭଲ ପଡ଼ିଲାନି। ଆଜ୍ଞା ଆମେ କହିଦେବୁ ଯେ ଭାଇ ଏଇ ଜାଗାକୁ ଯାଅ, ତୁମେ ଯୋଗାଯୋଗ କର, କଥାବାର୍ତ୍ତା କର। ଆଜ୍ଞା ଆଉ କ'ଣ ପ୍ରୋବ୍ଲେମ୍ ହେଉଛି ନାହିଁ ଏଇଟା ଭାଇ କରୁଛୁ କି ଧର କେଉଁ ମାପଚୁପ ଦରକାର କି ଏଇଟା ଦରକାର, ମୁଁ କହିଦିଏ ଭାଇ ଏଇଟା କରିବି, ଏଇଟା କେମିତି ହେବ କେମିତି ହେବ ବତେଇ ଦେବୁ ଯେ ହଁ ଏଇଟା ଏଇ ମାଧ୍ୟମରେ ଯାଅ କି ତୁମେ ଏଇଠିକି ଯାଅ, ଏଇଠିକି ଯାଇନି କର। ଆଉ ବିଜନେସ୍ ଯିଏ କରିବ ଭାଇ ବିଜନେସ୍ଟା ତା ଉପରେ ଡିପେଣ୍ଡ କରେ, ସିଏ କେଉଁ ଟାଇପ୍ରେ କରିବ, କ'ଣ କଲେ ଲୋକ ତାକୁ ଇମ୍ପ୍ରେସ୍ ହେବେ, ସେ କେମିତି ଗ୍ରୁମ୍ କରିବ, ସେଇଟା ତା ଉପରେ ଡିପେଣ୍ଡ କରେ। ୟା ଉପରେ ଆମେ ଆଉ କ'ଣ କହିବା, ଆଉ କ'ଣ କରିବା। ଆଜ୍ଞା କିନ୍ତୁ ଯିଏ ପଚାରେ ଯେ ଆମେ କ'ଣ ଜିନିଷ ପତ୍ର ନେବା, ଆମେ ଏଇଟା ଆଡ୍ରେସ୍ ଦେଇଦେଉ। ଆମର ପାଖ ଦୋକାନ ହେଲେ ଏମାନେ ଅଛନ୍ତି, ଭଲ ହେଲେ ଆମର ଭୁବନେଶ୍ୱର ଯାଇକି ତୁମେ ତୁମର ଯୋଗାଯୋଗ କର, କଥା ହୁଅ, ତୁମର ମାଲ ଆଣ। ଭାଇ ଶେଷ ପ୍ରଶ୍ନ, ଏବଂ ଆମେ ଆଶା କରୁଛୁ ଯେ ଆପଣ ଆର ଗୋଟେ ପ୍ରତ୍ୟୁତ୍ତର ରଖିବେ। ଆମେ ଶୁଣିଛୁ ବା ଆମକୁ ଲୋକାଲ କିଛି ଆମେ କଥା ହେଇଥିଲୁ ଯେ ଆମେ କହିଥିଲୁ ଯେ ଆମେ ଜେବି ପ୍ରଫେସନାଲ ହୋମ୍ ଟୁର୍ କରିବା ପାଇଁ ଯାଉଛୁ ବା ବାଲି ଭାଇଙ୍କ ସହିତ ହୋମ୍ ଟୁର୍ କରିବା ପାଇଁ ଯାଉଛୁ। ତ ତାଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ପଚାରିବେ ଯେ ବାଲି ଭାଇ ଯେମିତି ବାହାର ଅଞ୍ଚଳକୁ ଯାଉଛନ୍ତି ବା ବାହାର ଜିଲ୍ଲାକୁ ଯେମିତି ଯାଉଛନ୍ତି, ତ ଯେମିତି ରେଟ୍ କହୁଛନ୍ତି ବା ଯେମିତି ବଜେଟ୍ ଗୋଟେ କହୁଛନ୍ତି, ଲୋକାଲ ଲୋକଙ୍କ ପାଇଁ ମଧ୍ୟ ସେମିତି ବଜେଟ୍ କହୁଛନ୍ତି, ତ ଆକୁ ନେଇ କ'ଣ କହିବେ?
ନା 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 ହେଟା ଭୁଲ ଜିନିଷ, ଆଜ୍ଞା ହେଟା ଭୁଲ ଜିନିଷ। ଦେଖ ରେଟ୍ ବିଜନେସ୍ ବର୍ତ୍ତମାନ ଆମେ ମାର୍କେଟରେ ଏମିତି ହେଇଯାଇଛି ସମ୍ପର୍କ ଆଜ୍ଞା ଆଉ କମିଟି ଆଜ୍ଞା ରେଗୁଲାର ଆଜ୍ଞା ମାନେ ସବୁ ପ୍ରକାର ଜିନିଷ ଦେଖାଯାଉଛି ସବୁ ଦେଖିବାକୁ ପଡ଼ିବ। ହେଲା। ଆଉ ଯେଉଁ ବାହାରକୁ କେମିତି ଗୋଟେ ଯିବ ରେଟ୍ ହେବ, ଏଠି କେମିତି ଗୋଟେ ରେଟ୍ ହେବ, ଆଜ୍ଞା ସେଇଟା ଭୁଲ ଜିନିଷ। ଆମେ ଜେନେରାଲ୍ ଗୋଟେ ରେଟ୍ ରଖିଛୁ ଆଜ୍ଞା ଆମ ଲୋକାଲ୍ ଭିତରେ। ବାହାରକୁ ଗଲେ ଯେହେତୁ ଆମର ଟାଇମ୍ ଟେକିଂଟା ହେଇଯାଏ ତା ପାଇଁ ଗୋଟେ ରେଟ୍ ରଖିଛୁ। ଆଜ୍ଞା ମୁଁ ଭଦ୍ରକ ଯାଇଥିଲି 2,70,000 ଟଙ୍କା ଆଜ୍ଞା ରେଟ୍ କରିଥିଲି। ଆଜ୍ଞା ଏଇଟା କାଲି ସକାଳେ ମୁଁ ଆମ ଲୋକାଲ୍ ଲୋକ ବି 2,70,000 ଟଙ୍କା ଦିଅ ମୋତେ ଆଜ୍ଞା ଦେବେ ଲୋକ, କେମିତି ଏଇଟା ଅସମ୍ଭବ ଜିନିଷ? ହଁ ଏଇଟା ଯିଏ କହୁଛନ୍ତି ଏଇଟା ଭୁଲ ଜିନିଷ, ଏମିତି ନୁହଁ। ଆଜ୍ଞା ତାପରେ ରେଟ୍ ବିଜନେସ୍ଟା ବର୍ତ୍ତମାନ ଆମେ ଆଉ ରେଟ୍କୁ ନେଇକି କରିହେବନି ପରା। ଏତେ ଲୋକଙ୍କ ସହିତ ମିଶିଗଲୁଣି ଯେ ମାନେ ଏମିତି କମିଟି ଅଛି ତା ମୁହଁ ଦେଖିଲେ କିଛି କହିବନି, ଭାଇ ଆମେ ନେବୁ ଏତିକି ପଇସା ଦେବୁ, ଭାଇଚାରା ବଢ଼ିସାରିଲାଣି। ଭାଇଚାରା ବଢ଼ି ସାରିଲାଣି, ହଁ କରିବାକୁ ବାଧ୍ୟ। ଲୋକାଲ୍ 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 ରେଟ୍ଟା କେବେ ବାହାର ରେଟ୍ ସହିତ ସମାନ ହେବନି। ଆଜ୍ଞା ଯିଏ ବି ଏଇଟା ଆପଣଙ୍କୁ କହିଛି ଏଇଟା ଭୁଲ ଜିନିଷ, ଆଜ୍ଞା ଏମିତି ନୁହେଁ। ଏମିତି କେମିତି ଗୋଟେ ହେବ, ଆଜ୍ଞା ସେମିତି ହେବନି। ଲୋକାଲ୍ ରେଟ୍ ନା ଆଉ। ତ ଭାଇ ଜେବି ପ୍ରଫେସନାଲକୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ କ'ଣ ଓଡ଼ିଶାର ସମସ୍ତେ ଅଛନ୍ତି, ଯେଉଁମାନେ ଡିଜେ ଲଭର୍ ବା ଡିଜେକୁ ଯେଉଁମାନେ ଜାଣନ୍ତି ସମସ୍ତେ ଜେବି ପ୍ରଫେସନାଲକୁ ଭଲ ପାଆନ୍ତି, ତ ସେମାନଙ୍କ ପାଇଁ କ'ଣ କହିବେ ଶେଷ? ମୋତେ ସାଉଣ୍ଡକୁ ଯେଉଁ ମାନେ ଯେଉଁ ଭାଇମାନେ ଭଲ ପାଉଛନ୍ତି କି ଆଜ୍ଞା ଆମର ଯେଉଁ ଯେତିକି ଲୋକ ଭଲ ପାଆନ୍ତି, ଆଜ୍ଞା ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା, ହେ ଭାଇମାନେ ସଦାସର୍ବଦା ଖୁସିରେ ରୁହନ୍ତୁ ଆଜ୍ଞା ଏବଂ ଭଲରେ ରୁହନ୍ତୁ। ଆଜ୍ଞା ଆଉ ଆଶା କରିବି ଯେ ସେ ଭାଇମାନଙ୍କର ଭଲ ପାଇବା ମୋ ପ୍ରତି ଆଜ୍ଞା ସଦାସର୍ବଦା ଥାଉ। ଆଜ୍ଞା ବାସ୍ ସେତିକି କଥା। ଆଜ୍ଞା ଲୋକଙ୍କର ଭଲ ପାଇବା ଦରକାର, ଅଲଗା ପଇସା ପତ୍ର କି ମାନେ ଲୋକଙ୍କୁ ଆମ ଲୋକ ଆମଠୁ କିଛି ଅଲଗା ବି ଆଶା କରୁନାହାନ୍ତି। ଆଜ୍ଞା କେଉଁ ଲୋକ ଚାହୁଁଛନ୍ତି ଆମକୁ ଏଇଟା ଦେଇଦିଅନ୍ତୁ କି, ଆଜ୍ଞା ଲୋକ ଚାହୁଁଛନ୍ତି ଯେ ଲୋକଙ୍କଠୁ ଆମଠୁ ଯେମିତି ଲୋକମାନେ ଭଲ ପାଇବା ଆଶା କରୁଛନ୍ତି, ଆମେ ବି ଏମିତି ଚିନ୍ତା କରୁଛୁ ଯେ ଲୋକମାନଙ୍କର ଭଲ ପାଇବା ଆମକୁ ମିଳୁଥାଉ। ସେତିକି ବାସ୍, ଆଜ୍ଞା ଏତିକିରେ ଆମେ ଖୁସି। ଏଇଟା ଆମ ସଦାସର୍ବଦା ବି ଭଗବାନଙ୍କ ପ୍ରାର୍ଥନା, ଆମକୁ ଭଲ ପାଉଥିବା ଲୋକ ଆମକୁ ଭଲ ପାଉଥିବା ଲୋକ, ଆମକୁ ଭଲ ନ ପାଉଥିବା ଲୋକ ବି ଆଜ୍ଞା ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ଆଜ୍ଞା ବାସ୍ ଏତିକି ହେଲା କଥା। ତ ଇଏ ଦେଖୁଥିଲେ ଜେବି ପ୍ରଫେସନାଲ ଓନର ବାଲି ଭାଇଙ୍କ କଥା, ଏବଂ ଅନେକ କିଛି ଆପଣ ଆଶା ଯେ ଜାଣିବାକୁ ପାଇଥିବା ବିଜନେସ୍ ରିଲେଟେଡ଼ ଅନେକ କୋଶ୍ଚିନ୍ ଥିଲା। ତ କେମିତି ଲାଗିଲା ନିହାତି କମେଣ୍ଟରେ ନିହାତି କହିବେ, ଏବଂ ଆପରେ କେଉଁ ଡିଜେ ଓନରଙ୍କ ଇଣ୍ଟରଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି ନିହାତି କହିବେ। ସେମିତି ଦେଖୁଥାନ୍ତୁ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ।